नमस्कार ओडिशा जॉब डिटेल्स को प्रथमे आपण मानको स्वागत देखो फ्रेंड्स वर्तमान रो वीडियो माध्यम रे मु आपण मानको ओडिशा सब नेट कमिशन अंडर रे आसीतिबा 2841 टी पदवी जहा के ग्रुप सी रहीची एवं सेथिरे आपण मानको स्टैटिस्टिकल फील्ड सर्वेयर असिस्टेंट रेवेन्यू इंस्पेक्टर अमीन फॉरेस्ट गार्ड एवं एक्साइज पई किपरि फॉर्म को अप्लाई करिवे ता उपर वीडियो टी बनाईची आपण मानक पूरा डिटेल्स रे ऑनलाइन प्रोसेस माध्यम रे जणाई रखी जहाँ कि आपण मानक पई बहुत गुरुत्वपूर्ण रहिबो तबे जदि आपण माने एही फॉर्म को आवेदन करिया को चाहूचंती ताले वीडियो टी को शेष जाय देखंतु आपण मानक सीधा सळक ऑनलाइन प्रोसेस जहाँ कि ऑफिशियल साइट रे मु आपण मानक टिकी निकी कर देखै रखी जदि आपण माने न्यू यूजर हेतिबे नुआ कैंडिडेट हेतिबे पूरा फ्रेश करि आपण माने अप्लाई करिया को चाहूतिबे ताले भी आपण माने जानि परिबे फॉर्म टी को आवेदन करि परिबे तबे आपण मानक अनुरोध रहिबो जदि आपण माने फॉर्म टी को अप्लाई करिया को चाहूचंती प्रथमे ए वीडियो टी को देखंतु तापर आपण माने जानि परिबे डिटेल्स अपडेट कौन रही आपण मान फॉर्म को आवेदन करें तेज जाना वीडियो को शेष जाए देखिए आपण मानक अनुरोध वीडियो भल लगे निश्चिंत वीडियो को लाइक करेंगे सांग सहित सेयार करने को जमार भूलें ना प्रथम जदि आपर्म को आवेदन करने को चाहूँगी आवश्यक डॉक्यूमेंट आपण पाखे आवश्यकता रही तेज प्रथम आपण गोटे सिग्नेचर और फोटो कॉपी आवश्यक र पासपोर्ट साइज रो फोटोग्राफ जहाँ कि आपर 20 KB 100 KB भितर आवश्यक रो सिग्नेचर टी आपर 20 KB 50 KB भितर आवश्यकता रो जेपीजी जेपीईजी पीएनजी फॉर्मेट रे आपर ए फोटोग्राफ एवं सिग्नेचर को साइट रे अपलोड करें तेज निश्चित रूपए आपण मैंने जोड़ाक प्रस्तुत करूँ और यही वीडियो मध्यम आपड़े फर्म पकड़े यही जोड़ाक जिनस आपर डॉक्यूमेंट भाव आपण मानक अपलोड करने को पड़ो फर्म टी आवेदन करने तबे चालंतु एहाकु अप्लाई करिबा तबे प्रथमे जे नुआ कैंडिडेट माने जो माने फ्रेश भाबरे आवेदन करिवे समानक पय प्रोसेस टी दे रखिबि जोटा कि रजिस्ट्रेशन प्रोसेस रहिबो रजिस्ट्रेशन प्रोसेस परे जे आवेदन प्रक्रिया रहिबो पुरुणा पिलाम पय सेम एवं नुआ पिलाम पय सेम रहिबो तबे रजिस्ट्रेशन प्रोसेस टी को चालंतु आरंभ करिबा तबे पिला माने आपन मन अनुरोध रहिबो वीडियो टी टिके लंबा होइ जाय परे किंतु आपन माने सटिक मात्रा जानि परिबे जेमिति कि फॉर्म टी को अप्लाई करिवारे कोनोसी असुविधा न होबो सेति पय आपन माने बिना स्किप करके वीडियो को शेष जाए देखिए तेज प्रथम करके अप्लाई करते निश्चित रूपए ऑफिशियल साइट को आसवाक पड़ा गूगल मध्यम आपने सर्च करेंगे देखो ये मेनसन कर www.ossc.gov.in जहाँ को आपण गूगल मध्यम सर्च करके ऑफिशियल साइट की आसबार अच्छी आसला आपण मानक यार पीडीएफ मिल जाओ जोटा कि आज बर्तमान पब्लीश कर जहाँकि संध्या समय आसी 1 अक्टोबर 2021 ऑफिशियल नोटिफिकेशन टी प्रकाश कर चाहिए चेक करेंगे एथिस आपने पेज को आसला देखा पाइबे कौन ना आपण रिक्रुटमेंट अप्लाई करेंगे अप्लाई करेंगे आपको ये देखा पड़ो जो ऊपर लिखाई लॉग इन एवं अप्लाई ऑनलाइन डाण पट साइड सब ऊपर को नजर करूँ लॉग इन एवं अप्लाई ऑनलाइन तेज आपड़ी नुआ कैंडिडेट होते हैं अप्लाई ऑनलाइन क्लिक करके रजिस्ट्रेशन करेंगे जदि पुराना कैंडिडेट होते हैं लॉग इन क्लिक करके आपर यूजर आईडी और पासवर्ड देकी आपर्म को अप्लाई करेंगे तेज जिते आपलाय ऑनलाइन क्लिक करेंगे आपना को एमती किसी शो कर जोटि की मेनसन कर कंबाइंड रिक्रुटमेंट एग्जामिनेशन फॉर ग्रुप सी पोस्ट सीआरईसी तेज ये आपर एडवर्टाइजमेंट डिटेल्स रही जो एडवर्टाइजमेंट आपर 2841 पदवीर निजुक्ति भित्तिक सूचना रही तहार डेट मेनसन करबू के आपने फर्म को अप्लाई करें 1/10/2021 आरंभ करके 21/10/2021 पर्यंत आपण मैंने फर्म को आवेदन करेंगे तापर आपण मानक ये आपण मानक देखा मिलूँ जे रिक्रुटमेंट रे आपण मानकर एटी रजिस्टर्ड यूजर एवं न्यू यूजर लिखा जाइछि तबे नुवा कैंडिडेट माने न्यू यूजर उपरे क्लिक करेंगे तबे सिंपली आपण माने न्यू यूजर उपरे क्लिक कला पारे आपण मानकर एमिति पेज आसीजिबो जोटा कि आपण मानक पई इंस्ट्रक्शन रही केमिति फॉर्म को अप्लाई करेंगे कौन कौन सब क्राइटेरिया आवश्यक करुच्ची तबे आपण माने ए पेज को स्क्रोल डाउन करेंगे स्क्रोल डाउन कर सारा पर देखिए ये आपण मानक दुईटा ऑप्शन आसी जाउची बैक टू ऑन गोइंग रिक्रुटमेंट एवं प्रोसीड टू रजिस्ट्रेशन आपण माने सिंपली प्रोसीड टू रजिस्ट्रेशन उपर क्लिक करेंगे तेज प्रोसीड टू रजिस्ट्रेशन उपर क्लिक कलापर आपर एमती एक पॉपअप शो कर इंपोर्टेंट प्लीज रीड एंड रिमेम्बर आपण मैंने चाहिए ये पढ़ी पारे और ओके क्लिक करेंगे
ତେବେ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଇମେଲ୍ ଆଇ ଡି ଭରିବାକୁ ପଡ଼ିବ, ଯେଉଁଟାକୁ ଆପଣମାନେ ପୁନର୍ବାର ଭରିବେ। ଏଠି ମୋବାଇଲ୍ ନମ୍ବରଟିଏ ଦେବେ, ସେଇ ମୋବାଇଲ୍ ନମ୍ବରକୁ ପୁନର୍ବାର ଏଠି ଭରିବେ। ଏଠି ଯେଉଁ କ୍ୟାପ୍ଚା ରହିଛି ଆପଣମାନଙ୍କ ପାଇଁ, ସେ କ୍ୟାପ୍ଚାଟିକୁ ଏଠି ଏକ କ୍ଲିୟର କରିବାର ଅଛି ଏବଂ ରେଷ୍ଟ ଉପରେ ନ କ୍ଲିକ୍ କରିକି ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। ରେଡ୍ ବଟନ୍କୁ ଦେଖି ରଖନ୍ତୁ, ରେଡ୍ ବଟନ୍ରେ କ୍ଲିକ୍ କଲେ ବ୍ୟାକ୍କୁ ପଳେଇବେ, ଆପଣମାନଙ୍କର ଯାହା ଯାହା ଫିଲ୍ଅପ୍ କରିଥିବେ ସବୁ ବ୍ଲାଙ୍କ ହୋଇଯିବ। ତେଣୁକରି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଯେଉଁ ଗ୍ରୀନ୍ କଲର୍ର ଅପ୍ସନ୍ ରହିଛି ପ୍ରୋସିଡ୍ ଲେଖାଯାଇ ସେଠି ଆପଣମାନେ ସେଠି କ୍ଲିକ୍ କରିବାର ଅଛି। ତେବେ ଆପଣମାନଙ୍କୁ କହି ରଖୁଛି, ମୁଁ ଏଠି ଜଲ୍ଦା ଜଲ୍ଦି ଭରିଦେଉଛି, ଆପଣମାନେ ଦେଖିପାରିବେ। ତେବେ ଯେତି ଆପଣମାନେ ଏସବୁକୁ ଭରିସାରିଲା ପରେ ରେଷ୍ଟ ଉପରେ ନ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଗୋଟେ ନୋଟିଫିକେସନ୍ ଯିବ, ଯେଉଁଥିରେ କି ଏକ ଆପଣମାନଙ୍କର 6 ଡିଜିଟ୍ ପାଖାପାଖି ଓଟିପି ଥିବ, ଯେଉଁ ଓଟିପିକୁ ଆପଣମାନେ ଏଠି ଆପ୍ଲାଏ କରିବାର ଅଛି ଏବଂ ଏଠି ଆପଣମାନଙ୍କର ଏକ ମୋବାଇଲ୍ ନମ୍ବରକୁ, ଯେଉଁ ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିଥିବେ ସେ ମୋବାଇଲ୍ ନମ୍ବରକୁ ଏକ ଓଟିପି ଯିବ। ଯେଉଁଟା ଏକ ଓଟିପି ଦେଇସାରିଲା ପରେ ଆପଣମାନେ ଏଠି ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତେବେ ଆପଣମାନେ ଏସବୁକୁ ଭରନ୍ତୁ, ଭରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତେବେ ସେଠି ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟି ଆରମ୍ଭ ହୋଇଯିବ, ଯେଉଁ ଫର୍ମରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ତେବେ ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଡିଟେଲ୍ସ ଅପଡ଼େଟ୍ ରହିଛି, ଆଟେନସନ୍ ଯେଉଁ ରହିଛି ଆପଣମାନେ ଦେଖିପାରୁଥିବେ। ଏ ଆଟେନସନ୍ ବିଷୟରେ ଯାହା ବି ଅପଡ଼େଟ୍ ରହିଛି ଏଠି ଆପଣମାନେ ଚାହିଁଲେ ପଢ଼ିପାରିବେ ଏବଂ ଏଠି ଆପଣମାନଙ୍କୁ ଏ ଫର୍ମଟିକୁ ଫିଲ୍ଅପ୍ କରିବାର ଅଛି। ତେବେ ଦେଖନ୍ତୁ ଆପଣମାନଙ୍କ ପାଇଁ ଏଠି କ'ଣ ମେନସନ୍ କରାଯାଇଛି, ଏଠି ଲେଖାଯାଇଛି ରେଜିଷ୍ଟ୍ରେସନ୍ ଫର୍ମ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି, ରେଜିଷ୍ଟ୍ରେସନ୍ ଫର୍ମ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣମାନେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରୁଛନ୍ତି। ତେବେ ଦେଖନ୍ତୁ ଏଠି କ'ଣ ଲେଖାଯାଇଛି, ଆର୍ ୟୁ ପ୍ରେଜେଣ୍ଟଲି ବିଙ୍ଗ୍ ଡିଭାଇଡ଼ ବାଇ ଏନି ୟୁନିଅନ୍ ଷ୍ଟେଟ୍ ସର୍ଭିସ୍ ସିଲେକ୍ସନ୍ ରିକ୍ରୁଟମେଣ୍ଟ କମିଶନ୍ ବୋଟ୍ ଟୁ ଆପିୟର୍ ଇନ୍ ଅଫ୍ ଇଟ୍ସ ରିକ୍ରୁଟମେଣ୍ଟ ସେକ୍ସନ୍ ଏକ୍ଜାମିନେସନ୍। ମାନେ ଏଠି ଆପଣଙ୍କୁ ପଚରାଯାଉଛି, ଆପଣମାନେ କ'ଣ କୌଣସି ଏକ୍ଜାମ୍ ହଲ୍ରୁ ବାହାର କରିଯାଇଛନ୍ତି, ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହିଥିଲା କି, କୌଣସି କ୍ରିମିନାଲ୍ ଆକ୍ଟିଭିଟିସ୍ରେ ଆପଣମାନେ ସମ୍ବନ୍ଧ ଅଛନ୍ତି କି, ଯେହେତୁକୁ ଆପଣମାନଙ୍କୁ ଏକ୍ଜାମ୍ ସେକ୍ସନ୍ରୁ ବାହାର କରିଦିଆଯାଇଥିଲା। ତେବେ ଆପଣମାନେ ନିଶ୍ଚିନ୍ତ ରୂପେ ଏଠି ଇଏସ୍ ଉପରେ କ୍ଲିକ୍ କରି ନକରି ନୋ ଉପରେ କ୍ଲିକ୍ କରିବେ। ଯଦି ଇଏସ୍ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ହିଁ ହଇରାଣ ହେବେ। ଆପଣମାନଙ୍କ ଏଠି ଯାହା ପଚରାଯାଇଛି ତା'ର ଉତ୍ତର ଯଦି ଇଏସ୍ ରଖୁଛନ୍ତି, ତାହେଲେ ଆପଣମାନେ ଆଗକୁ ଏଇ ଫର୍ମକୁ ଆବେଦନ କରିବାକୁ ମାନେ ଆବେଦନ ହିଁ କରିପାରିବେ ନାହିଁ। ତେବେ ଆପଣମାନେ ସିମ୍ପଲି ନୋ ଉପରେ ହିଁ କ୍ଲିକ୍ କରିବେ। ତେବେ ନୋ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ରଶ୍ନ ପଚରାଯାଏ ଯେ ଟିକ୍ ହୁଇଚ୍ ଅଲ୍ ୟୁ କ୍ୟାନ୍ ପରଫର୍ମ ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ଆପଣମାନେ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ଯାହା ବି ଏଠି ପଚରାଯାଇଛି ଆପଣମାନଙ୍କୁ 3 ଯାକ ଘରେ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଅପ୍ସନ୍ ଆସୁଛି ୟୋର୍ ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ଷ୍ଟାଣ୍ଡାର୍ଡ଼। ଆପଣମାନେ କେଉଁ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍କୁ ପାସ୍ କରିଛନ୍ତି। ଲାଷ୍ଟ ଟାଇମ୍ ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ରେ ଯେଉଁମାନେ ପଢ଼ୁଛନ୍ତି 10th ଷ୍ଟାଣ୍ଡାର୍ଡ଼ ଯାଏ ସେମାନେ ଓଡ଼ିଆ ଲାଙ୍ଗୁଏଜ୍କୁ ପଢ଼ୁଛନ୍ତି, ତାପରେ କଲେଜ୍ ଲେବୁଲ୍ରେ କିଏ ସାଇନ୍ସ ପଢ଼ୁଛି, କିଏ ଆର୍ଟ୍ସ ପଢ଼ୁଛି, କିଏ କମର୍ସ ପଢ଼ୁଛି, କିଏ ଡିପ୍ଲୋମା ପଢ଼ୁଛି। ତେଣୁକରି ଆପଣମାନଙ୍କର ନର୍ମାଲି ଯେଉଁ 10th ଷ୍ଟାଣ୍ଡାର୍ଡ଼ ଯାଏ ଆପଣମାନେ ସାହିତ୍ୟ ପଢ଼ୁଛନ୍ତି। ଆଉ ଯଦି CBSE ପିଲାଙ୍କ କଥା କହିବି, ସେମାନେ 9th ଷ୍ଟାଣ୍ଡାର୍ଡ଼ରେ, ଏବେ ରିସେଣ୍ଟଲି ଆପଣମାନଙ୍କର ଅପଡ଼େଟ୍ ଆସିଯାଇଛି ଯେ 9th ଷ୍ଟାଣ୍ଡାର୍ଡ଼ରେ ସେମାନେ 10ମରେ ସାହିତ୍ୟ ଏକ୍ଜାମ୍ ନ ଦେଇକି 9th ଷ୍ଟାଣ୍ଡାର୍ଡ଼ରେ ସାହିତ୍ୟ ଏକ୍ଜାମ୍ ଦେଉଛନ୍ତି, ଯେଉଁଟାକି ସେମାନଙ୍କର 10th ଷ୍ଟାଣ୍ଡାର୍ଡ଼ରେ କାଉଣ୍ଟ ହୋଇଯାଉଛି। ତେବେ ସବୁଠୁ ବେଟର୍ ରହିବ ଆପଣମାନେ ଥାର୍ଡ଼ ଅପ୍ସନ୍ଟା ଯେଉଁଟା ରହିଛି ସେଇଟାକୁ ଚୁଜ୍ କରିନିଅନ୍ତୁ। ଆପଣମାନେ ଦେଖିବେ ଏଠି ଥାର୍ଡ଼ ଅପ୍ସନ୍ରେ କ'ଣ ଲେଖାଯାଇଛି ନା, ପାଷ୍ଟ ଓଡ଼ିଆ ଆଜ୍ ଲାଙ୍ଗୁଏଜ୍ ସବଜେକ୍ଟ ଇନ୍ ଦ ଫାଇନାଲ୍ ଏକ୍ଜାମିନେସନ୍ ଅଫ୍ କ୍ଲାସ୍ ଭି ହାଇ ଆଇ ଅର୍ ଆବ। ଆପଣମାନେ ସପ୍ତମ କିମ୍ବା ସପ୍ତମରୁ ଉର୍ଦ୍ଧ ମାନେ ଯେଉଁ କ୍ଲାସ୍ରେ ଆପଣମାନେ ସାହିତ୍ୟ ପଢ଼ିଛନ୍ତି ବା ଓଡ଼ିଆ ପଢ଼ିଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଯଦି CBSE ପିଲା ହୋଇଥିବେ ସେମାନେ ବି ସେଥିରେ ଯାଉଛନ୍ତି। ଓଡ଼ିଶାର BSC ପିଲା ହୋଇଥିବେ, ଯଦି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ପଢ଼ୁଥିବେ, ସେମାନଙ୍କର ବି ସାହିତ୍ୟ ସପ୍ତମ ଷ୍ଟାଣ୍ଡାର୍ଡ଼ରେ ରହିଛି। ତେବେ ସିମ୍ପଲି ଆପଣମାନେ ତୃତୀୟ ନମ୍ବର ଅପ୍ସନ୍ଟା ଯେଉଁଟାକି ପାଷ୍ଟ ଆଜ୍ ଓଡ଼ିଆ, ଏଇଟାକୁ ଆପଣମାନଙ୍କୁ ଚୁଜ୍ କରିବାର ଅଛି। ତେବେ ସେସବୁ ଶେଷ ହେଲା ପରେ ଆପଣମାନଙ୍କୁ ଏଠି ଗୋଟେ ୟୁଜର୍ ନେମ୍ ଦେବାର ଅଛି, ଠିକ୍ ଅଛି। ୟୁଜର୍ ନେମ୍ ପୁଣି ଆପଣମାନଙ୍କର ସେଇ ୟୁଜର୍ ନେମ୍ ହେବା ଦରକାର ଯେଉଁଟାକି ଭ୍ୟାଲିଡ଼ିଟି ଥିବ, ଆଇ ମିନ୍ ଆପଣ ଆପଣଙ୍କର ଲେଟର୍କୁ ଟିକିଏ ମୋଡ଼ିଫାଏ କରି ଲେଖିବେ। ମନେକର ଦେଖନ୍ତୁ, ମୋର ନାଁ ଲିପନ୍ କୁମାର ସେଠୀ, ଠିକ୍ ଅଛି। ଯଦି ମୁଁ ଫର୍ମଟିକୁ ଆବେଦନ କରିବି, ତାହେଲେ ଏଠି ଗୋଟେ ୟୁଜର୍ ନେମ୍ ଦେବି। ତେବେ ୟୁଜର୍ ନେମ୍ଟା ଏମିତି ହେବା ଦରକାର, ଦେଖନ୍ତୁ ଲିପନ୍ ଯଦି ଲେଖାଯାଉଛି ତାହେଲେ ପ୍ରଥମ ଲେଟର୍ଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହି ରଖୁଛି, ଏଠି ଯେ ଲିପନ୍ ଲେଖାଯାଉଛି, ପ୍ରଥମ ଲେଟର୍ଟା ମୁଁ ବଡ଼ ରଖିବି, ତାପରେ ଛୋଟ ଲେଟର୍ ରଖିବି PAN ଏମିତି ଲେଖିବି, ତାପରେ ମନେକର ମୋର ନମ୍ବର କିଛି ପକେଇବି 1995, ଠିକ୍ ଅଛି, ନମ୍ବର ପକେଇବି, ତାପରେ @ ସିମ୍ବଲ୍ଟିଏ ଦେଇଦେବି। ତେବେ ଏମିତିଆର ଗୋଟେ ଯଦି ଆପଣମାନେ ଲେଖୁଛନ୍ତି ତାହେଲେ ହିଁ ରିସିଭ୍ କରିବ, ନଚେତ ଆପଣମାନେ ଯଦି ସିମ୍ପଲି ଲେଖିଦେଉଛନ୍ତି ତାହେଲେ ସେମିତି ନାଁରେ ବହୁତ ପିଲା ବି ରେଜିଷ୍ଟ୍ରେସନ୍ କରିଥିବେ। ତେଣୁକରି ଆପଣମାନଙ୍କର ୟୁଜର୍ ନେମ୍ ଚେକ୍ ଆଭେଲେବିଲିଟିରେ ପାଇଯିବନି, ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିବ ଆପଣମାନେ ଏଇଭଳି ଲେଖନ୍ତୁ, ଆପଣମାନଙ୍କର ନାଁଟା ଟିକିଏ ମୋଡ଼ିଫାଏ କରି ରଖନ୍ତୁ, ଯେମିତିକି ୟୁଜର୍ ନେମ୍ରେ ଆପଣମାନଙ୍କର ଆଭେଲେବିଲିଟି ରହିବ। ଚେକ୍ କଲା ପରେ ଆପଣମାନେ ସେଇ ୟୁଜର୍ ନେମ୍ରେ ଫର୍ମଟିକୁ ଆବେଦନ କରିପାରିବେ।
ସରି ଫ୍ରେଣ୍ଡସ୍, ଏଠି କୌଣସି ସ୍ପେଶିଆଲ କ୍ୟାରେକ୍ଟର ଆଟ୍ ଦ ରେଟ୍ ହାସ୍ଟ୍ୟାଗ୍ ଏରା କିଛି ନେଉନାହିଁ, ଆପଣମାନେ ସେମିତି ଏମିତି ନର୍ମାଲ ଲେଖିଦେବେ। ଦେଖନ୍ତୁ ମୁଁ ଯେମିତି ଲେଖିଛି ଛବିତା 1995 ଯେମିତି ଲେଖିଛି ସେମିତି ଲେଖିପାରିବେ ଏବଂ ଚେକ୍ ୟୁଜର୍ ନେମ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ସେଇଭଳି ଗୋଟେ ନେମ୍ଟେ ସଜେଷ୍ଟ କଲା ପରେ ଏଠି ଅପଡ଼େଟ୍ ଅପସନ୍ ଆସିଯିବ, ଦିସ୍ ୟୁଜର୍ ନେମ୍ ଇଜ୍ ଆଭେଲେବୁଲ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍, ନୂଆ ରେଜିଷ୍ଟ୍ରେସନ୍ ପାଇଁ ଏଇ ୟୁଜର୍ ନେମ୍ଟି ଆଭେଲେବୁଲ୍ ଅଛି। ତେବେ ତାପରେ ଦେଖିବେ ଆପଣମାନଙ୍କର ସାରା ପେଜ୍ ଓପନ୍ ହୋଇଯିବ, ଯେଉଁ ପେଜ୍ରେ ଆପଣମାନଙ୍କର ଡିଟେଲ୍ସ ଭରିବାର ଅଛି। ଏଠି ଦେଖିପାରୁଥିବେ ଆପଣମାନଙ୍କର ଅମିନ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ସାଇଜ୍ କନେଷ୍ଟବଲ ଫରେଷ୍ଟ ଗାର୍ଡ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଡିଟେଲ୍ସ ଅଫେମେସନ୍ ରହିଛି, ଯେଉଁଟାକୁ ଆପଣମାନଙ୍କୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଯେଉଁ କ୍ରାଇଟେରିଆ ଅନୁସାରେ ଆପଣମାନଙ୍କୁ ଏଠି ଭରିବାର ଅଛି। ତେବେ ଏହା ଭିତରେ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍, ଆପଣମାନେ ପ୍ରିଫରେନ୍ସ ୱାଇଜ୍ ଦେବେ ପ୍ରଥମେ କେଉଁ ଏକ୍ଜାମ୍କୁ କ୍ଲିୟର କରିବାକୁ ଚାହୁଁଛନ୍ତି। ଯଦି ପ୍ରଥମେ ଅମିନକୁ ଦେଉଛନ୍ତି ତାହେଲେ ଆପଣମାନଙ୍କର ପ୍ରିଫରେନ୍ସ ୱାଇଜ୍ ଅମିନ ପାଇଁ ଯେଉଁ କଟ୍ ଅଫ୍ ଲିଷ୍ଟ ଯିବ ସେହି ଅନୁସାରେ ତଳକୁ ତଳକୁ ଆସିବ। ଯଦି ଆପଣମାନେ ପ୍ରଥମେ ଏକ୍ସାଇଜ୍ କନେଷ୍ଟବଲ ପାଇଁ ଦେଉଛନ୍ତି ପ୍ରିଫରେନ୍ସ ଏବଂ ଏଠି ଆପଣମାନଙ୍କୁ ଟିକଚିହ୍ନ ମାରିଛି, ଯେଉଁ ଟିକଚିହ୍ନକୁ ଆପଣମାନଙ୍କୁ ଉପରକୁ ନେବାର ଅଛି, ଦେଖନ୍ତୁ ଏଠି ଏକ୍ସାଇଜ୍ କନେଷ୍ଟବଲ ଉପରକୁ ଆସିଗଲା, ସେହିଭଳି ଆପଣମାନଙ୍କୁ ପ୍ରିଫରେନ୍ସ ଦେବାର ଅଛି। ପରବର୍ତ୍ତୀ ମୁଁ ଆପଣମାନଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଦେବାକୁ ଚାହୁଁଛି, ତେବେ ଏଠି ଟିକଚିହ୍ନ ମାରିବାକୁ ପଡ଼ିବ। ଦେଖନ୍ତୁ ରେଭିନ୍ୟୁ ଇନ୍ସପେକ୍ଟର ଅପଡ଼େଟ୍ ଆସିଗଲା, ଉପରକୁ ଆସିଗଲା। ସେକେଣ୍ଡ ଫାର୍ଷ୍ଟରେ ରହିଲା ଏକ୍ସାଇଜ୍ କନେଷ୍ଟବଲ, ସେକେଣ୍ଡରେ ରହିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତଳେ ରହିଲା ଅମିନ ଫରେଷ୍ଟ ଗାର୍ଡ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର। ମୁଁ ଥାର୍ଡ଼ରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଉପରେ କ୍ଲିକ୍ କଲି ଏବଂ ଏଠି ମୁଁ ଟିକଚିହ୍ନ ମାରିକି ଉପରକୁ ନେଇଗଲି ଏବଂ ଲାଷ୍ଟକୁ ରହିଲା ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡକୁ ଟିକଚିହ୍ନ କରିକି ମୁଁ ଏଠି ଉପରକୁ ନେଇଗଲି ଏବଂ ଅମିନ ଉପରେ କ୍ଲିକ୍ କରିଦେଲି। ତେବେ ଫ୍ରେଣ୍ଡସ୍, ଏହି ପ୍ରିଫରେନ୍ସରେ ମୁଁ ଆପଣମାନଙ୍କୁ କହିରଖିବି, ଯଦି ଆପଣମାନେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ଅନୁସାରେ ଏବଂ ଆପଣମାନଙ୍କ ଚାକିରି କରିବା ଅନୁସାରେ ଯେଉଁଥିରେ ଚାକିରି କରିବାକୁ ଚାହୁଁଛନ୍ତି ସେହି ଅନୁସାରେ ଆପଣମାନେ ପ୍ରିଫରେନ୍ସ ଦେଲେ ଆପଣମାନଙ୍କର କଟ୍ ଅଫ୍ ଲିଷ୍ଟ ଅନୁସାରେ ଯାହା ବି ମାର୍କ ରହିବ ସେହି ଅନୁସାରେ ଆପଣମାନଙ୍କର ରେଜଲ୍ଟ ରହିବ, ସେହି ଅନୁସାରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଏଠି ଆପଣମାନଙ୍କର ସିଲେକ୍ଟ କରିବାକୁ ପଡ଼ିବ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଠି ଲେଖାଯାଇଛି, ମେନ୍ସନ୍ କରାଯାଇଛି, ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ ହୁଏଆର୍ ଇନ୍ ୟୁ ୱାଣ୍ଟ ଟୁ ଆପିୟର୍ ଦ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପଣମାନଙ୍କର ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି। ତେବେ ନିଜ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି ତାହେଲେ ସବୁ କିଛି ଡିଷ୍ଟ୍ରିକ୍ଟ ଆସିଯିବ, ଯେଉଁଠିକି ଆପଣମାନଙ୍କର ପାଖାପାଖି ଯେତିକି ଜାଗାରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି ସେହି ସେ ଜାଗାର ନାଁ ଆସିଯିବ, ଯେଉଁ ଜାଗାରେ ବି ଆପଣମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଆପଣମାନଙ୍କ ଘର ପାଖରେ ଯେଉଁ ଜିଲ୍ଲା ବିଲଙ୍ଗସ୍ କରୁଥିବେ ସେ ଜିଲ୍ଲାରେ ଆପଣମାନେ ଚୁଜ୍ କରିପାରିବେ। ତେବେ ସିମ୍ପଲି ମୁଁ ଏଠି ଗୋଟେ ପୁରୀ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଇଛି, ଯେଉଁପରି କି ଆପଣମାନଙ୍କର ଅପସନ୍ ଆସିଯାଉଛି। ନେକ୍ସଟ ଅପସନ୍କୁ ଯିବା ଆମେ ଦେଖିବା, ଏଠି ସିଲେକ୍ଟ ଜେଣ୍ଡର ରହିଛି, ଆପଣମାନଙ୍କର ଜେଣ୍ଡରକୁ ଚୁଜ୍ କରିବେ। ଦେଖନ୍ତୁ ପ୍ରେଜେଣ୍ଟଲି ଆପଣମାନଙ୍କର ଏଇ କିଛି ଦିନ ତଳେ ଟ୍ରାନ୍ସଜେଣ୍ଡରମାନଙ୍କୁ ସମାନ ଅଧିକାର ଦିଆଯାଇଛି, ସେମାନେ ବି ଫର୍ମକୁ ଆବେଦନ କରିପାରିବେ। ତେବେ ଆପଣମାନେ ଆପଣମାନଙ୍କର ଜେଣ୍ଡର ଯାହା ଥିବ ଚୁଜ୍ କରିବେ, ଚୁଜ୍ କରିସାରିଲା ପରେ ଫ୍ରଣ୍ଟରେ ଆପଣମାନଙ୍କର ଏଠି ଗୋଟେ ଲେଖାଯାଇଛି, ସିଲେକ୍ଟ ଦ କ୍ୟାଟେଗୋରି ଅଣ୍ଡର ହୁଇଚ୍ ୟୁ ୱାଣ୍ଟ ଟୁ ଆପ୍ଲାଏ, କେଉଁ କ୍ୟାଟେଗୋରିରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି ଏବଂ ଫର୍ମଟିକୁ ଆବେଦନ କରିବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ ଏଠି ଅପସନ୍ ଆସିଯାଉଛି କ'ଣ ନା, ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ, ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସେସ୍ ଏବଂ ଅନ୍ରିଜର୍ଭଡ଼। ତେବେ ଆପଣମାନେ ଯେଉଁ କ୍ୟାଟେଗୋରିରୁ ବିଲଙ୍ଗସ୍ କରୁଥିବେ ସେ କ୍ୟାଟେଗୋରି ଉପରେ କ୍ଲିକ୍ କରିନେବେ। ତେବେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଠି ସବ୍ କ୍ୟାଟେଗୋରି ଅଫ୍ ଦ ଆପ୍ଲାଏଡ଼୍ କ୍ୟାଟେଗୋରି, ଆପଣମାନେ ଯେଉଁ ଏଠି ମୁଁ ଏଠି ସିଡ୍ୟୁଲ୍ କାଷ୍ଟ ଚୁଜ୍ କରିବା ଦ୍ୱାରା ଏଠି ଅପସନ୍ ଆସିଗଲା, ଯେଉଁ ଅପସନ୍ ଚାହିଁବେ ଆପଣମାନେ ସେହି ଅପସନ୍କୁ ଚୁଜ୍ କରିପାରିବେ। ନଚେତ୍ ଆପଣମାନଙ୍କର ଯଦି ଭିନ୍ନ ଭିନ୍ନ ଅପସନ୍ ଆସୁଛି, ଜେନେରାଲ୍ କାଟେଗୋରି କ'ଣ ଅପସନ୍ ଆସୁଛି ଆପଣମାନଙ୍କୁ ଦେଖେଇ ରଖିବି। ଚାଲନ୍ତୁ ଏଠି ଯଦି ଜେନେରାଲ୍ କାଟେଗୋରି ଅନ୍ରିଜର୍ଭଡ଼୍ ମୁଁ କ୍ଲିକ୍ କଲି, ଏଠି ଆପଣମାନଙ୍କର କୌଣସି ଅପସନ୍ ଆସିବ ନାହିଁ, ଆପଣମାନେ ସିମ୍ପଲି ଏଠି କେବଳ SC ST କାଟେଗୋରିରେ ଆପଣମାନଙ୍କର ଏଇ ଅପସନ୍ ଆସୁଛି। ନିଶ୍ଚିନ୍ତ ଭାବେ ଆପଣମାନେ କହି ରଖିବି, ଯେଉଁମାନଙ୍କର ଯେଉଁ ଆମେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ରହୁଛନ୍ତି ସେମାନଙ୍କ ପାଇଁ ଏଠି ଅପସନ୍ ଦେଖିବାକୁ ମିଳିବ। ତେବେ ଆପଣମାନଙ୍କର ଯଦି ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ହୋଇଥିବେ ସେହି ଅନୁସାରେ ଆପଣମାନେ ଆକୁ ଚୁଜ୍ କରିପାରିବେ। ଆପଣମାନଙ୍କର ସବ୍ କ୍ୟାଟେଗୋରି ଦେଖିନେବେ କେଉଁଥିରେ ନା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ରେ, ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ରେ ଆପଣମାନଙ୍କର ମେନ୍ସନ୍ ହୋଇଥିବ, ଯେଉଁଠିକି ଆପଣମାନେ ଦେଖିପାରିବେ ଆପଣମାନଙ୍କର ସବ୍ କ୍ୟାଟେଗୋରି କ'ଣ ରହିଛି। ତେବେ ଏଠି ଆପଣମାନଙ୍କର ସବ୍ କ୍ୟାଟେଗୋରି ଭରି ସାରିଲା ପରେ ତଳେ ଅପସନ୍ ଆସିଯାଉଛି, ଆପଣମାନେ ଏଥିମଧ୍ୟରୁ କେଉଁଥିରୁ ବିଲଙ୍ଗସ୍ କରୁଛନ୍ତି କି। ଲେଖାଯାଇଛି କ'ଣ ନା, ସିଲେକ୍ଟ ଦ ସ୍ପେସିଆଲ କ୍ୟାଟେଗୋରି ସବଜେକ୍ଟ ଟୁ ଫୁଲଫିଲମେଣ୍ଟ ଅଫ୍ ୟୋର୍ ଇଲିଜିବିଲିଟି ଟୁ କ୍ଲେମ୍ ରିଜର୍ଭେସନ୍ ଆଣ୍ଡ ରିଲାକ୍ସେସନ୍ ବେନିଫିଟ୍ସ ଅଣ୍ଡର ଏକ୍ଜିଷ୍ଟିଂ ଆଡମିସେବୁଲ ରୁଲ୍। ଆପଣମାନେ ଯଦି ଏକ୍ସପରିସମେଣ୍ଟ ହୋଇଥିବେ, ସ୍ପୋର୍ଟସ୍ ପର୍ସନ୍ ହୋଇଥିବେ, ଭିଜୁଆଲି ଇମ୍ପେୟାର୍ଡ଼ ହୋଇଥିବେ, ହିୟରିଂ ଇମ୍ପେୟାର୍ଡ଼ ହୋଇଥିବେ, ଅର୍ଥ ପେଡ଼ିକାଲି ଇମ୍ପେୟାର୍ଡ଼ ହୋଇଥିବେ, ତାହେଲେ ନିଶ୍ଚିନ୍ତ ରୂପେ ଆପଣ ଏଠି ରିଜର୍ଭେସନ୍ ନେଇପାରିବେ। କିନ୍ତୁ ସିମ୍ପଲି ଆପଣମାନଙ୍କୁ କହି ରଖି, ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ଠିକ୍ଠାକ୍ ଅଛନ୍ତି,
ଫ୍ରେଶ୍ ପିଲା ଆବେଦନ କରୁଛନ୍ତି ଚାକିରି ପାଇଁ, ତାହେଲେ ଏଠି କୌଣସି ହାତ ମାରିବାର ନାହିଁ ଏବଂ ତଳକୁ ଗଲାପରେ ଦେଖିବେ ଏଠି ବି କୌଣସି ହାତ ମାରିବାର ନାହିଁ। ତେବେ ଯଦି ଆପଣମାନେ ଦେଖନ୍ତୁ ଏଠି ଗ୍ରୁପ୍ ସି ଗ୍ରୁପ୍ ଡିରେ ଯଦି ଚାକିରି କରିଥିବେ ତାହେଲେ ଉପରଟାରେ କ୍ଲିକ୍ କରିବେ ଏବଂ ଆଇ ଆମ୍ ହାଭିଙ୍ଗ ଆକ୍ଚୁଆଲି ୱାର୍କ ଏକ୍ସପିରିଏନ୍ସ ସେଟେଲମେଣ୍ଟ ଏବଂ କନସିଡରେସନ୍ ଏଥିରେ ଯଦି ଆପଣମାନେ ବିଲିଙ୍ଗ କରିଥିବେ ତାହେଲେ ଏଠି କ୍ଲିକ୍ କରିବେ ଏବଂ ଏଠି ଆପଣମାନଙ୍କର ବଲାଙ୍ଗୀର ଏବଂ କିଛିଟା ଡିଷ୍ଟ୍ରିକ୍ଟରେ ରାଇଟ୍ସ ହେଇଥିଲା, ଯେଉଁ ରାଇଟ୍ସରେ ଆପଣମାନେ ଯଦି ବିଲଙ୍ଗ କରୁଥିବେ ତାହେଲେ ଆପଣମାନେ ଏଠି କ୍ଲିକ୍ କରିପାରିବେ। ଆଇ ହାଭ୍ ଆପ୍ଲାଏଡ୍ ଫର୍ ଦ ପୋଷ୍ଟ ଫରେଷ୍ଟ ଗାର୍ଡ ରେସ୍ପନ୍ସିବିଲିଟି କମିଶନ ଆଡଭର୍ଟାଇଜମେଣ୍ଟ 28/11/2019। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁଠୁ ବଡ଼ କଥା, ଏଇ ଯେଉଁ ଜାଗାଟା ପଏଣ୍ଟ ଆଉଟ୍ କରାଯାଇଛି ଏ ପଏଣ୍ଟ ଆଉଟ୍ଟା ଆପଣମାନଙ୍କ ପାଇଁ ବହୁତ ବଡ଼ ମ୍ୟାଟର କରେ। ଦେଖନ୍ତୁ ବହୁତ ପିଲାମାନଙ୍କର ଏଜ୍ ବର୍ତ୍ତମାନ ସରିଯାଇଛି, 2019ରେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ଫରେଷ୍ଟ ଗାର୍ଡ଼ର ସେଥିରେ ଯେଉଁମାନେ ଆପ୍ଲାଏ କରିଥିଲେ ଗଭର୍ଣ୍ଣମେଣ୍ଟର ଭୁଲ ଯୋଗୁଁ ବର୍ତ୍ତମାନ ପୁନର୍ବାର ସେଇ 806 ପୋଷ୍ଟକୁ ସିଏ କାଢ଼ିଲା, ଯାହାଦ୍ୱାରା କି ସେମାନଙ୍କର ବୟସ ଚାଲିଯାଇଛି ଏବଂ ସେମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ ସେମାନେ ଭାବୁଥିବେ। କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିପାରିବେ, ଏଠି ଆପଣମାନଙ୍କ ପାଇଁ ପୁରାପୁରି ରିଲାକ୍ସେସନ୍ ରହିଛି। ଯଦି ପୁନର୍ବାର ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଏଠି ଆପଣମାନଙ୍କୁ ଟିକ୍ ଚିହ୍ନ ମାରିବାକୁ ପଡ଼ିବ, ତେବେ ନିଶ୍ଚିତ ରୂପେ ଆପଣମାନେ ପୁନର୍ବାର ଆବେଦନ କରିପାରିବେ। ଆପଣମାନଙ୍କ ପାଇଁ ବୟସ ସୀମା ସେମ୍ ରଖାଯାଇଛି, ପୂର୍ବରୁ ଯାହା ଥିଲା ଆପଣମାନଙ୍କ ପାଇଁ ବୟସ ସୀମା ସେମ୍ ରଖାଯାଇଛି। କିନ୍ତୁ ଆବେଦନ କରିବା ପୂର୍ବରୁ ଆପଣମାନେ ଯଦି ବୟସ ସରିଯାଇଛି ଭାବୁଛନ୍ତି ଏବଂ ପୂର୍ବରୁ 806 ପଦବୀ କି ଫରେଷ୍ଟ ଗାର୍ଡ଼ ତରଫରୁ ଓଡ଼ିଶା SSC ତରଫରୁ ଆପଣମାନେ ଆବେଦନ କରିଥିଲେ ତାହେଲେ ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି କ୍ଲିକ୍ କରିବେ ତାହେଲେ ଆପଣମାନଙ୍କର ଏଜ୍ରେ ରିଲାକ୍ସେସନ୍ ରହିବ, ନଚେତ ନାହିଁ ଆପଣମାନେ ରିଲାକ୍ସେସନ୍ ପାଇପାରିବେ ନାହିଁ। ଏସବୁ ସରିଲା ପରେ ଆପଣମାନଙ୍କୁ ଏଠି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ଦେଖନ୍ତୁ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବାକୁ ପଡ଼ିବ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ ତାକୁ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ଫ୍ରଣ୍ଟରେ ଆପଣମାନଙ୍କର କେତେ ମାସ କେତେ ଦିନ କେତେ ଇୟର୍ ହୋଇଛି 1/1/2021 କି ତାହା ଏଠି ମେନ୍ସନ୍ କରିଯିବ ଏବଂ ଆପଣମାନେ ଜାଣିଛନ୍ତି କୌଣସି ତ ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ଯେହେତୁ ଓଡ଼ିଶା ସବୁଣ୍ଡେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ପୁରା ନୋଟିଫିକେସନ୍ଟି ଆସିଛି ଏବଂ ସେଥିରେ କ୍ଲିଅର୍ଲି ମେନ୍ସନ୍ କରାଯାଇଛି ଯେ କୌଣସି କାଟେଗୋରିର ପିଲାମାନଙ୍କୁ ଏଥିରେ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, ସେମାନେ ମାଗଣାରେ ଏହି ଫର୍ମକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଅପସନ୍ ଆସୁଛି ଏଣ୍ଟର ୟୋର୍ ଆପ୍ଲିକାଣ୍ଟ ଫୁଲ୍ ନେମ୍, ଏଠି ଆପଣମାନଙ୍କର ଆପ୍ଲିକାଣ୍ଟ ଫୁଲ୍ ନେମ୍ ଲେଖିବେ, ଏଠି ଆପ୍ଲିକାଣ୍ଟର ସରି ଏଠି ଯେଉଁ ଆପ୍ଲିକାଣ୍ଟର ଫାଷ୍ଟ ନେମ୍ ଲେଖିବେ, ମାନେ ଆପଣମାନଙ୍କ ନାଁ ଯଦି ରହିଥିବ ମନେକର ଦେଖନ୍ତୁ ମୋର ନାଁ ଲିପନ କୁମାର ସେଠି, ତେବେ ଏଠି ମୁଁ ଲିପନ ଲେଖିବି, ତାପରେ ଏଠି ମିଡିଲ୍ ନେମ୍ରେ କୁମାର ଲେଖିବି, ଏଠି ସେଠି ଲେଖିବି, ତେବେ ଆପଣମାନେ ଆପଣମାନଙ୍କର ସେଇ ଯାହା ନାଁ ରହିଛି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣମାନେ ଏଠି ପକାଇ ରଖିବେ। ଏଥିସହିତ ଆପଣମାନଙ୍କର କହି ରଖିବି ଯଦି ଯେଉଁ ପିଲାମାନଙ୍କର ମିଡିଲ୍ ନେମ୍ ନାହିଁ କିଛି ଅସୁବିଧା ନାହିଁ, ଲାଷ୍ଟ ନେମ୍ ନାହିଁ କିଛି ଅସୁବିଧା ନାହିଁ, କେବଳ ଫାଷ୍ଟ ନେମ୍ଟିକୁ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖନ୍ତୁ ଆପଣମାନଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯେଉଁ ନାଁ ମେନ୍ସନ୍ କରାଯାଇଛି ସେଇ ନାଁକୁ ଆପଣମାନଙ୍କୁ ଏଠି ଆବେଦନ କଲାବେଳେ ପକାଇବାର ଅଛି। ତେବେ ଏଠି ଗୋଟେ ବଡ଼ ଅପସନ୍ ରହିଛି, ଦେଖନ୍ତୁ ଏଠି ଆପଣମାନଙ୍କର ସିଲେକ୍ଟ ୱାନ୍ ଫ୍ରମ୍ ଫାଦର ହଜବ୍ୟାଣ୍ଡ ଏଣ୍ଟର ହିଜ୍ ନେମ୍ ବିଲୋ, ଠିକ୍ ଅଛି। ଯଦି ପୁରୁଷ ପ୍ରାର୍ଥୀମାନେ ହୋଇଥିବେ ତାହେଲେ ଏଠି ଫାଦର ଚୁଜ୍ କରିବେ, ଯେଉଁ ଝିଅମାନେ ରହିଥିବେ ଯଦି ଅନମ୍ୟାରେଡ଼୍ ହୋଇଥିବେ ତାହେଲେ ଫାଦର ନାମ ଚେଞ୍ଜ କରିବେ, ଏବଂ ଏଠି ଆପଣମାନେ ଯଦି ବିବାହିତ ହୋଇଥିବେ ଯେଉଁ ଲେଡ଼ିଜ୍ମାନଙ୍କ କଥା କହି ରଖିବି ସେମାନେ ଏଠି ତାଙ୍କ ହଜବ୍ୟାଣ୍ଡ ନାଁକୁ କ୍ଲିକ୍ କରିକି ଆପ୍ଲାଏ କରିବେ, ଠିକ୍ ଅଛି। ଯେଉଁମାନେ ମ୍ୟାରେଡ଼୍ ହୋଇଯାଇଥିବେ ଅନମ୍ୟାରେଡ଼୍ ଥିଲେ ପାପାଙ୍କ ନାଁ ପକାଇବେ, ଏଠି ସିମ୍ପଲି ଆପଣମାନଙ୍କୁ ପାପାଙ୍କ ନାଁ ଉପରେ କ୍ଲିକ୍ କରିବାର ଅଛି ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଏଣ୍ଟର ଫାଷ୍ଟ ନେମ୍ ଅଫ୍ ପର୍ସନ୍ ସିଲେକ୍ଟେଡ୍ ଆବଭ୍, ଆପଣ ଯଦି ଫାଦର୍ସ ନାଁ ଫାଦର୍ସ ଉପରେ କ୍ଲିକ୍ କରିଥିବେ ତାହେଲେ ଏଠି ବାବାଙ୍କ ନାଁ ପକାଇବେ, ଯଦି ହଜବ୍ୟାଣ୍ଡ ନାଁ ଚୁଜ୍ କରିଥିବେ ତାହେଲେ ଏଠି ହଜବ୍ୟାଣ୍ଡର ଫାଷ୍ଟ ନାଁକୁ ପକାଇବେ, ଏବଂ ଏଇଭଳି ପ୍ରୋସେସ୍ରେ ଆପଣମାନଙ୍କୁ ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍କୁ ସିଲେକ୍ଟ କରିବାର ଅଛି ଆଉ ପକାଇବାର ଅଛି। ତାପରେ ଆସିଲେ ମଦର୍ସ ନାଁ, ଆପଣଙ୍କ ମାଆଙ୍କ ନାଁ କ'ଣ, ଠିକ୍ ଅଛି, ଆପଣଙ୍କ ମାଆଙ୍କ ନାଁକୁ ଏଠି ପକାଇବେ ଏବଂ ମିଡିଲ୍ ନାଁ ପକାଇବେ, ଲାଷ୍ଟ ନେମ୍ ବି ପକାଇବେ। ଆଉ ଏଠି ଆପଣମାନଙ୍କର ପୂର୍ବରୁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ଆସିଥିବେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଟାଇମ୍ରେ ଆପଣମାନେ ଯେଉଁ ଇମେଲ୍ ଆଇଡ଼ି ଦେଇଥିବେ, ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଏବଂ ଯେଉଁ ୟୁଜର୍ ନେମ୍ ପ୍ରୋଭାଇଡ଼୍ କରିଥିବେ ସେସବୁ ଅଟୋମେଟିକାଲି ରେଜିଷ୍ଟର୍ଡ଼ ହୋଇଯାଇଥିବ, ଆପଣମାନଙ୍କୁ କିଛି କରିବାର ନାହିଁ। ଲାଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି ଏଣ୍ଟର ୟୋର୍ ପାସୱାର୍ଡ଼, ଆପଣମାନେ ଆପଣମାନଙ୍କର ଏଠି ପାସୱାର୍ଡ଼କୁ ଫିଲ୍ କରିବେ, ସେଇ ପାସୱାର୍ଡ଼କୁ ରିଏଣ୍ଟର୍ କରିକି ଏଠି ଫିଲ୍ କରିବେ, ଯେଉଁଟା ଯାକ ପାସୱାର୍ଡ଼ ସେମ୍ ହେବା ଆବଶ୍ୟକ ରହିଛି ଏବଂ ପାସୱାର୍ଡ଼ ଆପଣମାନଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଅନୁସାରେ ଆପଣମାନେ ସ୍ପେଶିଆଲ କ୍ୟାରେକ୍ଟର ଏବଂ ଆପଣମାନଙ୍କର ଯେମିତି ୟୁଜର୍ ନେମ୍ ଦେଇଛନ୍ତି, ଦେଖନ୍ତୁ ଏଠି ଯେମିତି ୟୁଜର୍ ନେମ୍ ମୁଁ ଦେଇଛି ସେଇଭଳି ଆପଣମାନେ ଆପଣମାନଙ୍କର ଅନୁସାରେ ଗୋଟେ ଷ୍ଟ୍ରଙ୍ଗଲି ପାସୱାର୍ଡ଼ ପ୍ରୋଭାଇଡ଼ କରିନେବେ। ଏବଂ ତାପରେ ଆପଣମାନଙ୍କର ଏଠି ଦେଇଛି ଅପଲୋଡ଼ ୟୋର୍ ଲାଟେଷ୍ଟ ସିଗ୍ନେଚର୍,
ଯେଉଁ ସିଗ୍ନେଚର୍କୁ ଆପଣମାନେ ଆବେଦନ କରିବା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ଭଲ ସିଗ୍ନେଚର୍ ସ୍କାନ୍ କପି ହୋଇଥିବ ସେଇ ସିଗ୍ନେଚର୍କୁ ଆପଣମାନଙ୍କୁ ଏଠି ଆବେଦନ କରିବା ସମୟରେ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ପ୍ରଥମେ ମୁଁ କହି ରଖିଛି, ଦେଖନ୍ତୁ ଏଠି 20 KB ରୁ 50 KB ଭିତରେ ଆପଣମାନଙ୍କର ସିଗ୍ନେଚର୍ଟା ଆବଶ୍ୟକ ରହିବ। ତେବେ ଆପରେ ଆପଣମାନଙ୍କୁ ଏଠି ଦେଖନ୍ତୁ ଅପସନ୍ କ'ଣ ରହିଛି ନା କ୍ୟାପ୍ଚା, ଯେଉଁ କ୍ୟାପ୍ଚାଟିକୁ ଆପଣମାନଙ୍କୁ ଏଠି କ୍ଲିୟର କରିବାର ଅଛି, ଏଇ କ୍ୟାପ୍ଚାଟିକୁ ଆପଣମାନଙ୍କୁ ଏଠି ପକାଇବାର ଅଛି। ଏବଂ ଏଇ ଯେଉଁ ଛୋଟ ଘର ରହିଛି, ଆଇ ଡୁ ହିୟର ବାଏ ସଲମ୍ଲି ଯାହା ବି ଲେଖାଯାଇଛି ଆପଣମାନଙ୍କର ଏଠି ଷ୍ଟେଟମେଣ୍ଟ ଗୋଟେ ଲେଖାଯାଏ, ଯେଉଁ ଷ୍ଟେଟମେଣ୍ଟକୁ ଆପଣମାନେ ଚାହିଁଲେ ପଢ଼ିପାରିବେ ଏବଂ ଏଠି କ୍ଲିକ୍ କରିକି ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ତେବେ ଯେତେବେଳେ ଆପଣମାନେ ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ ଆପଣମାନଙ୍କର ଏଠି ଏକ ଅପସନ୍ ଆସିଯିବ ଯେଉଁଠି ଲେଖାଯାଇଥିବ ଡୁ ୟୁ ୱାଣ୍ଟ ଟୁ ପ୍ରିଭି ୟୁଅର୍ ରେଜିଷ୍ଟ୍ରେସନ୍। ତେବେ ସିମ୍ପଲି ଆପଣମାନେ ଓକେ ଉପରେ କ୍ଲିକ୍ କରିବେ ଏବଂ ଯେତେବେଳେ ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବେ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପ୍ରୋସେସ୍ଟି ଆପଣମାନଙ୍କ ସାମ୍ନାକୁ ଆସିଯିବ। ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି ଏବଂ ଡିଟେଲ୍ସ ଦେଖିବାର ଅଛି। ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ କେଉଁ କେଉଁ ପ୍ରୋସେସ୍ରେ ଆପଣମାନଙ୍କର ଫର୍ମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କଲେ ସେସବୁ ଜାଣିପାରିବେ ଏବଂ କ'ଣ ପ୍ରିଫରେନ୍ସ ଦେଇଥିଲେ, କେଉଁ ଏକ୍ଜାମ୍ ପ୍ରଥମେ ଅମିନ ରହିଛି, ଅମିନକୁ ଯେମିତି ମୁଁ ପ୍ରଥମ ପ୍ରିଫରେନ୍ସ ଦେଇଥିଲି, ସେକେଣ୍ଡ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଥାର୍ଡ ଏକ୍ସାଇଜ୍ କନେଷ୍ଟବଳ, ତାପରଟା ଅଛି ଫରେଷ୍ଟ ଗାର୍ଡ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଯେମିତି ମୁଁ ଦେଇଥିଲି ସେହି ଅନୁସାରେ ଆପଣମାନଙ୍କର ଏଠି ଆସିଯାଇଛି, ଯେଉଁଟାକୁ ଆପଣମାନେ ଆପଣମାନଙ୍କର କ୍ରାଇଟେରିଆ ଅନୁସାରେ ଆପଣମାନେ ପ୍ରିଫରେନ୍ସ ଅନୁସାରେ ଚୁଜ୍ କରିଥିବେ ସେହି ଅନୁସାରେ ଆପଣମାନଙ୍କର ଏଠି ଶୋ କରିବ। ଏବଂ ଏସବୁ ସରିଲା ପରେ ଆପଣମାନଙ୍କୁ ଦେଖିବେ ଏଠି ସବମିଟ୍ ଅପସନ୍ ଆସିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଫର୍ମର ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ସବମିଟ୍ କରିପାରିବେ। ଯଦି କୌଣସି ଭୁଲଭାଲ ରହିଯାଇଛି ତାହେଲେ ଆପଣମାନେ ଏଠି ଏଡିଟ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ଏଡିଟ୍ କରିପାରିବେ। ତେବେ ସେଠି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସରିଲା ପରେ ଆପଣମାନଙ୍କର ରାଇଟ୍ ସାଇଡ୍ ବା ଲେଫ୍ଟ ସାଇଡ୍ରେ ଆପଣମାନଙ୍କର ଗୋ ଟୁ ଲଗ୍ଇନ୍ ଅପସନ୍ ଆସିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ଲଗ୍ଇନ୍ ପେଜ୍କୁ ଚାଲିଯିବେ ଏବଂ ଆପଣମାନେ ଯେଉଁ ଆଇ ଡି ଦେଇଥିବେ, ଯେଉଁ ୟୁଜର୍ ଆଇ ଡି ଦେଇଥିବେ ଏବଂ ଯେଉଁ ପାସୱାର୍ଡ଼ ପ୍ରୋଭାଇଡ଼ କରିଥିବେ ସେଇ ପାସୱାର୍ଡ଼ ୟୁଜର୍ ଆଇ ଡିକୁ ପ୍ରୋଭାଇଡ଼ କରିକି ଲଗ୍ଇନ୍ କରିକି ଫର୍ମର ଆପ୍ଲାଇଂ ପ୍ରୋସେସ୍କୁ ଆରମ୍ଭ କରିବେ। ବର୍ତ୍ତମାନ ତ ଆପଣମାନଙ୍କର ଶେଷ ହେଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍, ଏବେ ଆକ୍ଚୁଆଲି ଫର୍ମଟିକୁ ଆବେଦନ କରିବା ପ୍ରୋସେସ୍ଟାକୁ ଜାଣିବା ଆବଶ୍ୟକ ରହିଛି। ତେବେ ଯଦି ଆପଣମାନଙ୍କର ଏଠି ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣମାନେ ଯଦି କୌଣସି ପାସୱାର୍ଡ଼ ଦେଇଛନ୍ତି ବର୍ତ୍ତମାନ ଭୁଲିଗଲେ ତାହେଲେ ଆପଣମାନଙ୍କୁ ଗୋଟେ ରହିବ, ରିକ୍ୱେଷ୍ଟ ରହିବ ଆପଣମାନେ ଆପଣମାନଙ୍କ ଲଗ୍ଇନ୍ ୟୁଜିଂ ଓଟିପି ଉପରେ କ୍ଲିକ୍ କରିକି ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିକି ଏବଂ ଆପଣମାନେ କ୍ୟାପ୍ଚା କ୍ଲିୟର କରିକି ଆପଣମାନଙ୍କର ନୂଆ ପାସୱାର୍ଡ଼ ଜେନେରେଟ୍ କରିପାରିବେ, ନଚେତ ଓଟିପି ମାଧ୍ୟମରେ ଫର୍ମଟିକୁ ମଧ୍ୟ ଆବେଦନ କରିପାରିବେ। ତେବେ ସିମ୍ପଲି ମୁଁ ଆପଣମାନଙ୍କ ପାଇଁ ଏଠି ୟୁଜର୍ ନେବେ ଏବଂ ପାସୱାର୍ଡ଼ ପ୍ରୋଭାଇଡ଼ କରିକି କ୍ୟାପ୍ଚା କ୍ଲିୟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଅଫିସିଆଲି ପେଜ୍କୁ ଆସିଯିବେ, ଯେଉଁଠି ଆପଣମାନଙ୍କୁ ଏମିତି ପେଜ୍ ଦେଖିବାକୁ ମିଳିବ। ଏଠି ଆପଣମାନେ ଦେଖିପାରୁଥିବେ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ସବୁ ରହିଥିବ, 1 to 5 ଯାଏଁ ଯେଉଁ ପୋଷ୍ଟ ରହିଛି, ଅମିନ ଫରେଷ୍ଟ ଗାର୍ଡ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ସାଇଜ୍ କନେଷ୍ଟବଲ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତା ନାଁ ସବୁ ରହିଥିବ। ଏଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିଥିବ ଏବଂ ଏଠି ଆପଣମାନଙ୍କର ଆପ୍ଲିକେସନ୍ ମେନୁଠୁ ଆରମ୍ଭ କରିକି ଡିଟେଲ୍ସ ଅପଡେଟ୍ ରହିଥିବ ଏବଂ ଏଠି ଦେଖୁଥିବେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଉପରେ ଗୋଟିଏ ଟିକ୍ ଚିହ୍ନ ରହିଥିବ ଏବଂ ବାକି ସବୁ ଯେଉଁ ରହିଛନ୍ତି ସେଗୁଡ଼ା ସବୁ ଇନକମ୍ପ୍ଲିଟ୍ ରହିଥିବ। ତେଣୁକରି ଆପଣମାନଙ୍କୁ ଗୋଟେ କାମ କରିବାର ଅଛି, ଏଠି ଏଠି ଯେଉଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ରହିଛି ତା ଉପରେ ଆପଣମାନେ କ୍ଲିକ୍ କରିବେ। ତେବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଏକ ପପ୍ଅପ୍ ଶୋ ଆସିବ ଯେଉଁଠି ଲେଖାଯାଇଥିବ ଡୁ ୟୁ ୱାଣ୍ଟ ଟୁ ଡୁ ଦିସ୍ ଅପରେସନ୍, ତେବେ ହଁ ୟେସ୍ ଉପରେ କ୍ଲିକ୍ କରିବେ ବା ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ତେବେ ଏଠି ଓକେ ଉପରେ କ୍ଲିକ୍ କରିସାରିଲା ପରେ ପୁନର୍ବାର ଆପଣମାନଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ରିଭ୍ୟୁ ଆସିଯିବ, ଯେଉଁଠି ଆପଣମାନେ ଦେଖିବାକୁ ମିଳିବ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଏଠି କନଫର୍ମ ଏଡିଟ୍ ଏବଂ କ୍ଲୋଜ୍ ଅପସନ୍ ଆସିବ। ତେବେ ଆପଣମାନେ ଯଦି ସଠିକ୍ ମାତ୍ରାରେ ଫର୍ମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟିକୁ କରିଛନ୍ତି ତାହେଲେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ପପ୍ଅପ୍ ଶୋ କରିବ, ଯେଉଁଠି ଦେଖନ୍ତୁ ଲେଖାଯାଇଛି ଆଟେନସନ୍, ୱାନ୍ସ ରେଜିଷ୍ଟ୍ରେସନ୍ ଇଜ୍ ସବମିଟେଡ୍ ନୋ ଫର୍ଦର ଚେଞ୍ଜେସ୍ କ୍ୟାନ୍ ୟୁ ମେଡ୍। ଆପଣମାନେ କୌଣସି ପରିବର୍ତ୍ତନ କରିପାରିବେନି ଯଦି ପ୍ରଥମ କରି ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଆପଣମାନେ ସବମିଟ୍ କରିକି କନଫର୍ମ କରୁଛନ୍ତି। ତେବେ ସିମ୍ପଲି ଆପଣମାନଙ୍କ ଠିକ୍ଠାକ୍ ଥିବ ଭାବୁଛି, ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିନେବେ। ତେବେ ତାପରେ ଆପଣମାନଙ୍କର ଦେଖିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ର ଅପସନ୍ଟି କ୍ଲିକ୍ ହୋଇଯିବ, ଯେଉଁଟାକି ଟିକ୍ ଚିହ୍ନ ଅପସନ୍ ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ, ଯାହାକି ଆପଣମାନଙ୍କୁ କିଛି ପ୍ରୋଭାଇଡ଼ କରିବାକୁ ପଡ଼ିବ। ତେବେ ସିମ୍ପଲି ଆପଣମାନେ ଏହି ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଏକ ପପ୍ଅପ୍ ଶୋ କରିବ, ଯେଉଁଠିକି ଓକେ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତେବେ ସେଠି ଆପଣମାନଙ୍କ ଡକ୍ୟୁମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏ ପେଜ୍କୁ ଆପଣମାନେ ଆସିଯିବେ, ଯେଉଁଠି ଦେଖନ୍ତୁ ଏଠି ମେନ୍ସନ୍ କ'ଣ କରାଯାଇଛି, ପ୍ରୋଭାଇଡ଼ ଆଇ ଡି ପ୍ରୁଫ୍ ଡିଟେଲ୍ସ, ଆପଣମାନଙ୍କର ଆଇ ଡି ପ୍ରୁଫ୍ର ଡିଟେଲ୍ସ ଦେବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର କାର୍ଡ଼ ଆଇଡ଼ିର ଏନ୍ରୋଲମେଣ୍ଟ ନମ୍ବର ମାଗିବ,
ଯେଉଁଟାକୁ ଆପଣମାନଙ୍କୁ ଭରିବାର ଅଛି, ଏଠି ଆପ୍ଲାଏ କରିବାର ଅଛି। ଯେଉଁ 12 ଡିଜିଟ୍ ନମ୍ବରଟି ଆପଣମାନଙ୍କର ଆଧାର କାର୍ଡ଼ର ଫ୍ରଣ୍ଟରେ ରହିଛି, ସେ 12 ଡିଜିଟ୍ ନମ୍ବରକୁ ଆପଣମାନଙ୍କୁ ଏଠି ଆବେଦନ କଲାବେଳେ ଆପ୍ଲାଏ କରିବାର ଅଛି। ଏବଂ ସେଥିରେ ଗୋଟିଏ ଜିନିଷ ଲେଖାଯାଇଥିବ, କେଉଁ ଅଥରିଟି ତାକୁ ଇସ୍ୟୁ କରିଛି, ଯେଉଁ ଜିଲ୍ଲାରେ ଆପଣମାନେ ବିଲଙ୍ଗସ୍ କରୁଥିବେ ସେ ଜିଲ୍ଲା, ସରି, ଏଇଟା ହେଉଛି ଇଣ୍ଡିଆନ ଆପଣମାନଙ୍କର ଆଧାର କାର୍ଡ଼ ନା, ଏଇଟା ଇଣ୍ଡିଆନ ଅଥରିଟି ଗୋଟେ ରହିଥିବ, ଯେଉଁଠିକି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଆପଣମାନଙ୍କୁ ଇସ୍ୟୁଇଂ ଡେଟ୍ ପକେଇବେ ଏବଂ ଏଠି ଆପଣମାନଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆକୁ ଚୁଜ୍ କରିବେ ଏବଂ ଏସବୁକୁ ଡେଟ୍ ପକେଇ ସାରିଲା ପରେ ପକେଇବେ, ଯେଉଁଟାକି ଆପଣମାନଙ୍କୁ କହିବାକୁ ବି ଏଠି ଡେଟ୍ ପକେଇବେ ଏବଂ ଏଠି ଆଧାର କାର୍ଡ଼ ନମ୍ବର ପକେଇବେ ଏବଂ ତାପରେ ଆସୁଛି ଆପଣମାନଙ୍କର ପ୍ରୋଭାଇଡ୍ ସାର୍ଟିଫିକେଟ୍ ଡିଟେଲ୍ସ, ଠିକ୍ ଅଛି। ରେସିଡ଼େନ୍ସିଆଲ ସାର୍ଟିଫିକେଟ୍ ଅପ୍ସନାଲ୍ ରହିଛି ଫ୍ରେଣ୍ଡସ୍, କମ୍ପଲସରି ନୁହେଁ। ଆପଣମାନେ ଯଦି ରେସିଡ଼େନ୍ସିଆଲ ସାର୍ଟିଫିକେଟ୍ ନାହିଁ, କିଛି ଆବଶ୍ୟକତା ନାହିଁ, ଆପଣମାନେ ସିମ୍ପଲି ଫର୍ମକୁ ସେମିତି ବି ଆବେଦନ କରିପାରିବେ। କିନ୍ତୁ ଆପଣମାନଙ୍କୁ ଏଠି 10th ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ର କେ ସାର୍ଟିଫିକେଟ୍ ନମ୍ବର ଏବଂ ଡକୁମେଣ୍ଟ ଇସ୍ୟୁ ଡେଟ୍, ଯେଉଁଟାକି ଆପଣମାନଙ୍କର ସାର୍ଟିଫିକେଟ୍ରେ ଲେଖାଥାଏ ସେଇଟାକୁ ପକେଇବେ ଏବଂ କେଉଁ ଅଥରିଟି ତରଫରୁ ଇସ୍ୟୁ ହୋଇଛି, କେଉଁ ରାଜ୍ୟରେ ଆପଣମାନେ ପାଠ ପଢ଼ୁଥିଲେ, କେଉଁ ବୋର୍ଡ଼ରେ ଆପଣମାନେ ପାଠ ପଢ଼ୁଥିଲେ ସେଇଟାକୁ ଏଠି ପକେଇବେ। ତଳ ଅପ୍ସନ୍ଟି କ'ଣ ରହିଛି ନା, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ବି ସେମିତି ଅପ୍ସନାଲ୍ ରହିଛି, ଯେଉଁଟାକୁ ଆପଣମାନେ ଦେଲେ ଚଳିବ, ନଦେଲେ ବି ଚଳିବ, ଆପଣମାନଙ୍କର ଏଇଟା ଅପ୍ସନାଲ୍ ରହିଛି, କମ୍ପଲସରୀ ନୁହେଁ। କିନ୍ତୁ 10th ଷ୍ଟାଣ୍ଡାର୍ଡ଼ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍କୁ ଆପଣମାନଙ୍କୁ ଏଠି ଦେବାର ଅଛି, ତା ସାର୍ଟିଫିକେଟ୍ ନମ୍ବର, ଡକୁମେଣ୍ଟ ଇସ୍ୟୁ ଡେଟ୍, ସିଲେକ୍ଟ ଅଥରିଟି ଆପଣମାନଙ୍କୁ କରିବାର ଅଛି। ତେବେ ଏସବୁ କରିସାରିଲା ପରେ ଆପଣମାନେ ସବମିଟ୍ ଅପ୍ସନ୍ ଉପରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ ଏଠି ଗୋଟେ ଅପ୍ସନ୍ ରହିଛି, ପ୍ଲିଜ୍ ଆଲାଉ ମି ଦ ଲାଷ୍ଟ ଚାନ୍ସ ଟୁ ଚେଞ୍ଜ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଦେଖନ୍ତୁ ଏଠି ଆଉ ଗୋଟିଏ ଅପ୍ସନ୍ ଆସିଯାଉଛି, ଯଦି ଆପଣମାନଙ୍କର କୌଣସି ବି ରେଜିଷ୍ଟ୍ରେସନ୍ରେ ଭୁଲଭାଲ ରହିଛି ତାହେଲେ ପୁନର୍ବାର ଆପଣମାନେ ଏଠି କ୍ଲିକ୍ କରିକି ଆପଣମାନଙ୍କର ରେଜିଷ୍ଟ୍ରେସନ୍ର ଡିଟେଲ୍ସକୁ ଚେଞ୍ଜ କରିପାରିବେ, ସେ ଅପ୍ସନ୍ ବି ରହୁଛି। ଏବଂ ଯଦି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ ଏସବୁକୁ ପ୍ରୋସିଜର୍କୁ ଶେଷ କରିକି। ତେବେ ସେଠି ସବମିଟ୍ ଅପ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଉ ଏକ ସାଇଟ୍ ଓପନ୍ ହୋଇଯିବ, ଯେଉଁଥିରେକି ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି ଆପଣମାନେ କ'ଣ କ'ଣ ସବୁ ଅପଡ଼େଟ୍ ଦେଲେ। ତେବେ ଆପଣମାନଙ୍କର 10th ସାର୍ଟିଫିକେଟ୍ ଅନୁସାରେ ଯାହା ଆପଣମାନେ ଦେଇଥିବେ ଏଠି ମେନ୍ସନ୍ ହୋଇଯିବ, ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବର, କେତେ ତାରିଖରେ ଇସ୍ୟୁ ହୋଇଥିଲା ଏବଂ କେଉଁ ଅଥରିଟି ଇସ୍ୟୁ କରିଥିଲା ତା'ର ଡିଟେଲ୍ସ ଆସିଯିବ। ଏବଂ ଯଦି ଆପଣମାନେ ଆଧାର କାର୍ଡ଼ ଦେଇଥିବେ ତା'ର ଏନ୍ରୋଲମେଣ୍ଟ ନମ୍ବର ଏବଂ କେତେ ତାରିଖରେ ଇସ୍ୟୁ ହୋଇଥିଲା ଏବଂ କିଏ ଇସ୍ୟୁ କରିଥିଲା ତା'ର ଅପଡ଼େଟ୍ ଆସିଯିବ। ଯଦି ରେସିଡ଼େନ୍ସିଆଲ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ର ଅପଡ଼େଟ୍ ଦେଇଥିବେ ତା'ର ଡିଟେଲ୍ସ ସେଠି ଅପ୍ସନ୍ ଆସିଯିବ ଏବଂ ଏସବୁକୁ ଦେଖିସାରିଲା ପରେ ଆପଣମାନଙ୍କୁ କନଫର୍ମ ଉପରେ କ୍ଲିକ୍ କରିବାର ଅଛି। ତେବେ କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଏକ ପପ୍ଅପ୍ ଶୋ କରିବ, ପୁନର୍ବାର ଆପଣମାନଙ୍କୁ ଏକ ମେସେଜ୍ ଆସିଯିବ, ୱାନ୍ସ ୟୁ କନଫର୍ମ ୟୁ ୱିଲ୍ ନଟ୍ ଏବୁଲ୍ ଟୁ ଏଣ୍ଟର ଏଡିଟ୍ ଦ ଏଣ୍ଟର୍ଡ ଡକୁମେଣ୍ଟ ଡିଟେଲ୍ସ। ଆପଣମାନଙ୍କୁ ପ୍ରଥମ ଥର କରି ପୁଣି ଥରେ ନୋଟିଫିକେସନ୍ ଯେମିତି ଆସୁଥିଲା ପୂର୍ବରୁ ସେହିଭଳି ଆସିଯିବ। ଯଦି ଆପଣମାନେ ଓକେ ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଆପଣମାନେ ନେକ୍ସଟ ପ୍ରୋଜେକ୍ଟକୁ ଯିବେ, ଯଦି ଆପଣମାନଙ୍କର ଭୁଲଭାଲ ଅଛି ତାହେଲେ ଦେଖି ନିଅନ୍ତୁ, ତାପରେ ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପୁନର୍ବାର ଏକ ସାଇଟ୍ ଓପନ୍ ହୋଇଯିବ, ଯେଉଁଠିକି ଡିଟେଲ୍ସ ଇନ୍ଫର୍ମେସନ୍ ଆପଣମାନଙ୍କର ଆସିଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେ ଡକୁମେଣ୍ଟ ଡିଟେଲ୍ସ ଅପଲୋଡ଼ ହୋଇଗଲା, ଠିକ୍ ଅଛି। ଏଠି ପ୍ରଥମେ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ କ୍ଲିକ୍ ଥିଲା, ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ ଆସିଗଲା, ବର୍ତ୍ତମାନ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ ଆସିଗଲା, ତାପରେ ଆପଣମାନଙ୍କର ଡିଟେଲ୍ସ ଅଟୋମେଟିକାଲି ଆସିଯିବ ଏଠି ଆପ୍ଲାଏ ନାଁ ଉପରେ କ୍ଲିକ୍ କଲା ପରେ। ତେବେ ଚାଲନ୍ତୁ ଆମେ ଆପ୍ଲାଏ ନାଁ ଉପରେ କ୍ଲିକ୍ କରିବା। ଆପ୍ଲାଏ ନାଁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପପ୍ଅପ୍ ଶୋ କରିଯିବ, ଯେଉଁଠିକି ଆପଣମାନଙ୍କୁ ଓକେ ଉପରେ କ୍ଲିକ୍ କରିବାର ଅଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁଠୁ ବଡ଼ ମ୍ୟାଟର କରେ ଫର୍ମଟିକୁ ଆବେଦନ କରିବା ନା, ତେଣୁକରି ଆମେ ଧ୍ୟାନର ସହିତ ଆବେଦନ କରିବା। ଏଠି ଦେଖନ୍ତୁ ପର୍ସନାଲ ଡିଟେଲ୍ସ, ଯାହାକି ଆପଣମାନେ ଆବେଦନ କଲାବେଳେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଟାଇମ୍ରେ ଯାହା ଯାହା ଅପଡ଼େଟ୍ ଦେଇଥିଲେ ସେସବୁର ଡିଟେଲ୍ସ ଆସିଯିବ, ତାକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି। ଏଠି ଦେଖନ୍ତୁ ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍, ସିଲେକ୍ଟ ନ୍ୟାସନାଲିଟି, ସିଲେକ୍ଟ ରିଲିଜିଅନ୍ ଏବଂ ଭିଜିବିଲିଟି ମାର୍କ, ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ଆପଣମାନଙ୍କ ଶରୀରରେ ଯଦି କ୍ଷତ ବିକ୍ଷତ କୌଣସି ଦାଗ ଅଛି ତାହେଲେ ଆପଣମାନେ ଏଠି ମେନ୍ସନ୍ କରିବେ, ଏବଂ ଏଠି ଆପଣମାନଙ୍କର ମ୍ୟାରେଡ୍ ଅନ୍ମ୍ୟାରେଡ୍ ଷ୍ଟାଟସ୍କୁ ମେନ୍ସନ୍ କରିବେ, ଏବଂ ଏଠି ଆପଣମାନଙ୍କର ନ୍ୟାସନାଲିଟିକୁ ମେନ୍ସନ୍ କରିବେ। ତେବେ ନ୍ୟାସନାଲିଟିକୁ ଇଣ୍ଡିଆନ ପ୍ରଥମରୁ ଥିବ ଗୋଟିଏ ଅପ୍ସନ୍, ଯେଉଁଟାକି ଆପଣମାନଙ୍କୁ ଚୁଜ୍ କରିବାର ଅଛି। ଏଠି ରିଲିଜନ୍ ଭାବରେ ହିନ୍ଦୁଇଜମ୍, ଯେଉଁ ରିଲିଜନ୍ଟି ରହିଛି ସେହି ରିଲିଜନ୍ଟିକୁ ଆପଣମାନଙ୍କୁ ଏଠି ଆପ୍ଲାଏ କରିବାର ଅଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟିଏ ଅପ୍ସନ୍ ଆପଣମାନଙ୍କ ପାଇଁ ଆସୁଛି, କେବଳ ହିନ୍ଦୁ ଜିମ୍ ଆସୁଛି, ଅଦର କୌଣସି ରିଲିଜନ୍ ପାଇଁ ଆସୁନି। ଏଠି ହିନ୍ଦୁ ଜିମ୍ ପିଲାମାନଙ୍କ ପାଇଁ ଗୋଟିଏ ଅପ୍ସନ୍ ଆସୁଛି, ବୋଧେ ସାଇଟ୍ ପ୍ରୋବ୍ଲେମ୍ ଥାଇପାରେ, ଆପଣମାନଙ୍କର ଫୁଲ୍ ଅପଡ଼େଟ୍ ଆସିପାରେ। ସବୁ ପିଲା ଅଛନ୍ତି ଓଡ଼ିଶାରେ, ବହୁତ ପ୍ରକାରର ବହୁତ ରିଲିଜନ୍ର ପିଲା ଅଛନ୍ତି, ତେଣୁକରି ସମସ୍ତଙ୍କ ପାଇଁ ଅପଡ଼େଟ୍ ଆସିବ। ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ, ଟେକ୍ନିକାଲି ଏରର୍ ଯୋଗୁଁ ବୋଧେ ଗୋଟିଏ ଯେଉଁ ରିଲିଜନ୍ ଆସିପାରୁଛି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ରହିଛି। ତେବେ ଆପଣମାନେ ଯଦି ହିନ୍ଦୁ ଜିମ୍ ହୋଇଥିବେ ନିଶ୍ଚିତ ରୂପେ ଚୁଜ୍ କରିନେବେ, ଏବଂ ଏଠି ଆପଣମାନଙ୍କର ଭିଜିବୁଲ୍ ମାର୍କ, ଯେଉଁଟାକି ଆପଣମାନଙ୍କ ଶରୀରରେ କୌଣସି କ୍ଷତ ବ୍ୟକ୍ତ ଥିବ ତାହେଲେ ଆପଣମାନେ ଏଠି ମେନ୍ସନ୍ କରିବେ।
ଏବଂ ତଳେ ଦେଖନ୍ତୁ ଗୋଟିଏ ଅପସନ୍ ଆସିଯାଉଛି, ଇଜ୍ ଏନି ଅଫ୍ ୟର୍ ଫ୍ୟାମିଲି ମେମ୍ବର୍ସ ଇଜ୍ ଆର୍ ୱାର୍କିଂ ଇନ୍ ଦ ଓଡ଼ିଶା ସବ୍ଡେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଓ ତ୍ରିପୁଲ ଏସ୍ଏସ୍ସି। ଓଡ଼ିଶା ସବ୍ଡେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଣ୍ଡରରେ ଆପଣମାନଙ୍କ ଫ୍ୟାମିଲିରୁ କୌଣସି ମେମ୍ବର କାମ କରୁଛନ୍ତି କି ଚାକିରି କରିଛନ୍ତି କି? ଯଦି ୟେସ୍ ତାହେଲେ ହଁ ଉପରେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନୋ ନୋ ଉପରେ କ୍ଲିକ୍ କରିବେ, ଏବଂ ତାପରେ ଆପଣମାନଙ୍କୁ ସେଭ୍ ଉପରେ କ୍ଲିକ୍ କରିବାର ଅଛି। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ସେକେଣ୍ଡ ଷ୍ଟେଜ୍କୁ ଆସିଯିବ ଆଡ୍ରେସ୍ ଡିଟେଲ୍ସ। ଏଠି ଆପଣମାନେ ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ ଦେବେ, ଯେଉଁଟାକି କମ୍ୟୁନିକେସନ୍ ଆଡ୍ରେସ୍ ରହିଥିବ, ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଯେଉଁ ଆଡ୍ରେସ୍ ରହିଥିବ ସେଇ ଆଡ୍ରେସ୍କୁ ଆପଣମାନେ ଏଠି ମେନ୍ସନ୍ କରିବେ। ତେବେ ପ୍ରଥମେ କ'ଣ ରହିଛି ଦେଖନ୍ତୁ, ଏଣ୍ଟର କେୟାର ଅଫ୍ ଅର୍ ହାଉସ୍ ନମ୍ବର, ଆପଣଙ୍କ ଘରର ନମ୍ବର ଗୋଟେ ଥାଏ ଯେଉଁଟାକୁ ଆପଣମାନେ ପକାଇ ପାରନ୍ତି, ନଚେତ ଯାହା ଆଡ୍ରେସ୍ରେ ଆପଣମାନେ ରହୁଛନ୍ତି, ଆପଣଙ୍କ ବାବା ଆପଣଙ୍କ ମା ଯାହା ଆଡ୍ରେସ୍ ଆପଣଙ୍କର ମ୍ୟାଟର କରୁଛି ପୋଷ୍ଟାଲ ସର୍କଲରେ ଯେଉଁଟା ଜଣାଶୁଣା ରହିଛି ସେଇ ଆଡ୍ରେସ୍ଟା ଦେବେ। ଏବଂ ଏଠି ଆପଣମାନଙ୍କର ଭିଲେଜ୍ର ନାଁଟି ମେନ୍ସନ୍ କରିବେ, ତଳେ ଆପଣମାନଙ୍କର ପୋଷ୍ଟାଲ ଅଫିସର ଯେଉଁ ଜାଗାରେ ରହିଛି ସେ ଜାଗାର ନାଁ ମେନ୍ସନ୍ କରିବେ, ଏବଂ ପୋଲିସ ଷ୍ଟେସନ ଯେଉଁଠି ରହିଛି ସେଇଟାକୁ ମେନ୍ସନ୍ କରିବେ। ଏଣ୍ଟର ସିଟି ଅର୍ ଟାଉନ୍, ଆପଣମାନେ କେଉଁ ସହରରେ ରହୁଛନ୍ତି ତାକୁ ମେନ୍ସନ୍ କରିବେ। ତାପରେ ସିଲେକ୍ଟ ଷ୍ଟେଟ୍, ଓଡ଼ିଶାର ପିଲାମାନଙ୍କ ପାଇଁ ତ ରିକ୍ରୁଟମେଣ୍ଟ ଆସିଛି ନା, ଓଡ଼ିଶାକୁ ହିଁ ସିଲେକ୍ଟ କରିବେ। ଅଥବା ଏଠି ବହୁତ ସାରା ପିଲାମାନଙ୍କର ଅପଡେଟ୍ ଆସିଯିବ, ବାହାରେ ଯେଉଁମାନେ ବି ଅଛନ୍ତି ସେମାନେ ବି ଆବେଦନ କରିପାରିବେ, କିନ୍ତୁ ସେମାନେ କେବଳ ୟୁଆର୍ କାଟେଗୋରୀ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେଉଁ କାଟେଗୋରୀ ରହିଛି ଏସ୍ସି ଏସ୍ଟି ଓବିସି ଜେନେରାଲ, ସେମାନଙ୍କ ପାଇଁ ନର୍ମାଲି ରହିବ, କିନ୍ତୁ ବାହାର ପିଲାମାନେ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ସେମାନଙ୍କ ପାଇଁ କେବଳ ୟୁଆର୍ କାଟେଗୋରୀରେ ହିଁ ଆପ୍ଲାଏ କରିପାରିବେ। ତେବେ ଏଠି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଓଡ଼ିଶା ହିଁ ଚୁଜ୍ କରିବାର ଅଛି, ଏବଂ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ଏଇଟା ଏଠି ମେନ୍ସନ୍ କରିବାର ଅଛି। ତା ତଳେ ସିଲେକ୍ଟ ତହସିଲ, କେଉଁ ତହସିଲରୁ ଆପଣମାନେ ବିଲକ୍ସ କରୁଛନ୍ତି ସେ ତହସିଲକୁ ଆପଣମାନଙ୍କୁ ଚୁଜ୍ କରିବାର ଅଛି। ଏବଂ ଏଠି ଆପଣମାନଙ୍କର ପିନ୍କୋଡ଼୍ଟିକୁ ଆପ୍ଲାଏ କରିବାର ଅଛି। ତାପରେ ଏଠି ଆପଣମାନଙ୍କୁ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇ ଡି, ଆଉ ଗୋଟିଏ ଇମେଲ୍ ଆଇ ଡି ଆପଣମାନଙ୍କୁ ଦେବାର ଅଛି, ଅଲ୍ଟରନେଟିଭ୍ ଇମେଲ୍ ଆଇ ଡି। ଏବଂ ଏଇଟାକୁ ଆପଣମାନଙ୍କୁ ଦେଇସାରିଲା ପରେ ଏଠି ଆପଣମାନଙ୍କର .com, .gmail, Yahoo, Hotmail ଯାହା ବି ଥିବ ଆପଣମାନଙ୍କୁ ଚୁଜ୍ କରିବାର ଅଛି। କେବଳ ଏଠି ଜିମେଲ୍ର ନାଁଟିକୁ ମେନ୍ସନ୍ କରିବାର ଅଛି। ଏଠି ଆପଣମାନଙ୍କୁ ଅଲ୍ଟରନେଟିଭ୍ ଏକ ମୋବାଇଲ୍ ନମ୍ବର ଦେବାର ଅଛି, ଏବଂ ସେହି ମୋବାଇଲ୍ ନମ୍ବରକୁ ଏଠି ପୁନର୍ବାର ଏଣ୍ଟର କରିବାର ଅଛି। ତାପରେ ଏଠି କ୍ଲିକ୍ କରିଦେବେ, ଏବଂ ଯାହା ବି ପୂର୍ବରୁ ଆପଣମାନେ ଏଠି ଅପଡେଟ୍ ଦେଇଥିଲେ ସେଇ ଅପଡେଟ୍ ଅଟୋମେଟିକାଲି ଏଠି ସେଭ୍ ହୋଇଯିବ। ଯଦି ଆପଣମାନଙ୍କର ରିସେଣ୍ଟ ଏଜେଟ୍ ଯେଉଁଟାକି ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ ଏବଂ ପର୍ମାନେଣ୍ଟ ଆଡ୍ରେସ୍, ମାନେ ପ୍ରେଜେଣ୍ଟ ଆଡ୍ରେସ୍ ପର୍ମାନେଣ୍ଟ ଆଡ୍ରେସ୍ ଡିଫରେଣ୍ଟ ରହିଛି, ତାହେଲେ ଆପଣମାନେ ଏଠି କ୍ଲିକ୍ କରିବେ ନାହିଁ। ଆପଣମାନେ ଆପଣମାନଙ୍କର ପର୍ମାନେଣ୍ଟ ଆଡ୍ରେସ୍ଟିକୁ ଏଠି ଲେଖିବେ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଏଠି ଲେଖିବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ପର୍ମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି ତାହେଲେ ଆପଣମାନଙ୍କୁ ଏଇ ଟିକ୍ ଚିହ୍ନରେ କ୍ଲିକ୍ କରିବା ଦ୍ୱାରା ଏସବୁ ଆପଣମାନଙ୍କର ଫୁଲ୍ ଯେଉଁଟାକି ପୂର୍ବରୁ ଯାହା ଅପଡେଟ୍ ଦେଇଥିଲେ ସେଇ ଅପଡେଟ୍ରେ ଫିଲ୍ଅପ୍ ହୋଇଯିବ। ଏବଂ ନେକ୍ସଟ ଏସବୁ ଭରିସାରିଲା ପରେ ଆପଣମାନଙ୍କୁ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ସେଭ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରି ନେବେ। ତେବେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ର ଡିଟେଲ୍ସ ମାଗିବ, ଯେଉଁଟାକୁ ଆପଣମାନଙ୍କୁ ଧ୍ୟାନର ସହିତ ଭରିବାର ଅଛି। ଏଠି ପ୍ରଥମେ ଟେନ୍ଥ ଷ୍ଟାଣ୍ଡାର୍ଡ଼ର HSSC ଅର୍ ଇକ୍ୱାଲେଣ୍ଟକୁ ଚୁଜ୍ କରିବାର ଅଛି। ଆପଣମାନେ ଟେନ୍ଥ ଷ୍ଟାଣ୍ଡାର୍ଡ଼କୁ ପ୍ରଥମେ ଚୁଜ୍ କରିବେ, ସିଲେକ୍ଟ କ୍ୱାଲିଫିକେସନ୍କୁ ଚୁଜ୍ କରିକି ଆପଣମାନଙ୍କୁ ଟେନ୍ଥ ପ୍ରଥମେ ଚୁଜ୍ କରିବାର ଅଛି। ତାପରେ ଆପଣମାନଙ୍କର ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟେନ୍ଥ ଷ୍ଟାଣ୍ଡାର୍ଡ଼କୁ ଚୁଜ୍ କଲା ପରେ ଆପଣମାନଙ୍କୁ ଏଠି ସିଲେକ୍ଟ ଆପଣମାନଙ୍କର ଅପସନ୍ ଆସିବ, ଯେଉଁଠିକି ଟେନ୍ଥ HSSCକୁ ସିଲେକ୍ଟ କରିବେ। ଏଠି ଆପଣମାନେ କେଉଁ ଇୟର୍ରେ ପାସ୍ କରିଥିଲେ ସେଇଟାକୁ ସିଲେକ୍ଟ କରିବେ, କେତେଟା ଆଟେମ୍ପ୍ଟରେ ଆପଣମାନେ ପାସ୍ କରିଥିଲେ ସେଇଟାକୁ ସିଲେକ୍ଟ କରିବେ। ଅଦର ଅପସନ୍ ରହୁଛି ଯେଉଁଟାକି ଆପଣମାନେ ଯଦି ସିଲେକ୍ଟ ସ୍କୁଲ କଲେଜ ୟୁନିଭର୍ସିଟି ଆପଣମାନଙ୍କର କେଉଁଠୁ ପାସ୍ କରିଥିଲେ ସେଠି ଅଦର ଅପସନ୍ ପକାଇବେ। ଅଦର ଅପସନ୍ ପକାଇ ସାରିଲା ପରେ ଏଠି ଗୋଟେ ଅପସନ୍ ଆସିଯିବ, ଯେଉଁଠି ଆପଣମାନେ ଯେଉଁ ସ୍କୁଲରୁ ବିଲଙ୍ଗସ୍ କରିଥିଲେ ସେ ସ୍କୁଲର ନାଁକୁ ମେନ୍ସନ୍ କରିବେ, ଏବଂ ଏଠି କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କର ଯେଉଁ ବୋର୍ଡ଼ରେ ଆପଣମାନେ ପାସ୍ କରିଥିବେ ସେଇଟାକୁ ଚୁଜ୍ କରିବେ। ଏବଂ ତାପରେ ଆପଣମାନଙ୍କୁ ଏଠି ଦେଖନ୍ତୁ ସିକ୍ୟୋର୍ଡ ମାର୍କ, CGPA, OGPA ଗ୍ରେଡ଼। ଆପଣମାନଙ୍କର ଦେଖନ୍ତୁ ବହୁତ ସାରା ପିଲା ଏବେ ରିସେଣ୍ଟଲି ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ଭିନ୍ନ ଭିନ୍ନ CGPA ରହୁଛି, OGPA ରହୁଛି, ଗ୍ରେଡ଼ ରହୁଛି। ତେବେ ଆପଣମାନେ ଯେଉଁଥିରେ ପାସ୍ କରିଥିବେ ସେ ଅନୁସାରେ ଆପଣମାନଙ୍କର ମାର୍କକୁ ମେନ୍ସନ୍ କରିବେ। ତେବେ ସିକ୍ୟୋର୍ଡ ମାର୍କ, ଟୋଟାଲ ମାର୍କ ଏବଂ ଯେଉଁ ଆପଣମାନଙ୍କ ପରସେଣ୍ଟେଜ୍ ଆସିବ, ଯେଉଁ ଅପସନ୍ ଆସିବ, ଆପଣମାନଙ୍କୁ ସେଟାକୁ ଭରିବାର ଅଛି। ଏଠି ଆପଣମାନଙ୍କର ଏଣ୍ଟର ମାର୍କ ସିକ୍ୟୋର୍ଡ, ଯେଉଁଟାକୁ ଆପଣମାନଙ୍କୁ ଏଠି ପକାଇବାର ଅଛି। ତେବେ ଆପଣମାନଙ୍କର ଟୋଟାଲ ମାର୍କ କେତେ ଥିଲା ଏଠି ଆପଣମାନେ ପକାଇବେ, ଆପଣମାନଙ୍କର ଯେତିକି ଟୋଟାଲ ମାର୍କ ଥିଲା ଏକ୍ଜାମ୍ରେ ଫୁଲ୍ ମାର୍କ କେତେ ଥିଲା ସେଥିରୁ ଆପଣମାନେ ଏତିକି ମାର୍କ ସିକ୍ୟୋର୍ କରିଥିଲେ। ଆଉ ଆପଣମାନଙ୍କର ପରସେଣ୍ଟେଜ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକାଲି ପରସେଣ୍ଟେଜ୍ ଅପସନ୍ ଆସିଯିବ, କେତେ ପରସେଣ୍ଟ ଆପଣମାନେ ରଖିଥିଲେ। ସିଲେକ୍ଟ ପାସିଂ ଡିଭିଜନ, ଏଠି ଆପଣମାନଙ୍କର ପଚାରିବ କେଉଁ ଡିଭିଜନରେ ଆପଣମାନେ ପାସ୍ କରିଥିଲେ। ତେବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଯେଉଁ ଡିଭିଜନ ହୋଇଥିବ ସେ ଡିଭିଜନକୁ ଆପଣମାନେ ଚୁଜ୍ କରିବେ ଏଠି। ତେବେ ଏଠି ଗୋଟେ ଅପସନ୍ ଅଛି କ'ଣ ନା, ଫର୍ ଟେନ୍ଥ HSSC ଅର୍ ଇକ୍ୱାଲେଣ୍ଟ ମାର୍କ ସିକ୍ୟୁର୍ ଟୋଟାଲ ମାର୍କ ଆଣ୍ଡ ପରସେଣ୍ଟେଜ୍ ଏଣ୍ଟର୍ଡ ବାଏ ମି ଡୋଣ୍ଟ ଇନକ୍ଲୁଡ୍ ଏକ୍ସଟ୍ରା ଅପ୍ସନାଲ ମାର୍କ, ଏଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଅର୍ଥ ଆପଣମାନେ ଯେଉଁ ଡାଟା ଦେଲେ, ଯେଉଁ ଏକ୍ଜାମ୍ କ୍ୱାଲିଫିକେସନ୍ ୱାଇଜ୍ ଆପଣମାନଙ୍କର ମାର୍କ ଏଠି ପକାଇଲେ
ସେ ସବୁ ମାର୍କ ଆପଣମାନଙ୍କର କମ୍ପଲସରି ସବଜେକ୍ଟର ଏବଂ କୌଣସି ଅପ୍ସନାଲ୍ ସବଜେକ୍ଟର ନୁହେଁ, କେବଳ କମ୍ପଲସରି ସବଜେକ୍ଟର ଯେତିକି ମାର୍କ ପୂର୍ବରୁ ଥିଲା 600 ମାର୍କ ଥିଲା, 600 ଯେତିକି ରଖିଥିଲେ ସେଇ ମାର୍କଟି ଆପଣମାନଙ୍କର ଏଠି ମେନସନ୍ କରିବେ, କୌଣସି ଅପ୍ସନାଲ୍ ମାର୍କ ଏଠି ଦେବେ ନାହିଁ। ଏବଂ ଏଠି ଦେଲା ପରେ ଆପଣମାନଙ୍କର ଯେଉଁ ତଳେ ଅପ୍ସନ୍ ରହିଛି ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଏଣ୍ଟର ମାର୍କ ସିଟ୍ ନମ୍ବର ଯେଉଁଟାକୁ ଆପଣମାନଙ୍କୁ ଏଠି ପକାଇବାର ଅଛି। ଏବଂ ଏଠି ଆପଣମାନଙ୍କର ଡିଟେଲ୍ ସାର୍ଟିଫିକେଟ୍ ନମ୍ବର ମାର୍କସିଟ୍ ନମ୍ବର ପକାଇ ସାରିଲା ପରେ ଏଠି ସେଭ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଦେଖିବାକୁ ମିଳିବ ଯେ ଆପଣମାନଙ୍କୁ ପ୍ଲସ୍ ଟୁ କ୍ୱାଲିଫିକେସନ୍କୁ ଚୁଜ୍ କରିବାର ଅଛି। ପ୍ରଥମେ 10th ଷ୍ଟାଣ୍ଡାର୍ଡ଼କୁ ଚୁଜ୍ କରିନେଲେ ବର୍ତ୍ତମାନ ପ୍ଲସ୍ ଟୁ କ୍ୱାଲିଫିକେସନ୍କୁ ଚୁଜ୍ କରିବାର ଅଛି। ସେଠି ଆପଣମାନଙ୍କୁ କ'ଣ କେଉଁ ଷ୍ଟ୍ରିମ୍ରେ ଆପଣ ପାଠ ପଢ଼ୁଥିଲେ ସେ ଷ୍ଟ୍ରିମ୍କୁ ଚୁଜ୍ କରିବାର ଅଛି ଏବଂ ଆପଣମାନଙ୍କର ସିଲେକ୍ଟ କ୍ୱାଲିଫିକେସନ୍ କ'ଣ ଥିଲା। ଯଦି ଆପଣମାନେ ଦେଖନ୍ତୁ ପ୍ଲସ୍ ଟୁ HSSC ଏଠି ଆପଣମାନଙ୍କୁ ପ୍ଲସ୍ ଟୁରେ ଯଦି ପଢ଼ୁଥିଲେ ପ୍ଲସ୍ ଟୁ HSSC ଲେଖିବେ, ଯଦି ଡିପ୍ଲୋମା କରୁଥିଲେ ତାହେଲେ ଆପଣଙ୍କୁ ଡିପ୍ଲୋମାକୁ ଚୁଜ୍ କରିବାକୁ ପଡ଼ିବ, ଯଦି ଆଉ କିଛି କ୍ୱାଲିଫିକେସନ୍ ରହିଛି ତାହେଲେ ଅଦର ଉପରେ କ୍ଲିକ୍ କରିପାରିବେ। ତେବେ ଦେଖନ୍ତୁ ଏଠି ସିଲେକ୍ଟ ଇୟର୍ ପାସିଂ ଯେଉଁଟାକୁ ଆପଣମାନଙ୍କୁ ଏଠି ପକାଇବାର ଅଛି। ଏବଂ ତାପରେ ଆପଣମାନଙ୍କର ଏଠି ଦେଖନ୍ତୁ କେଉଁ ବୋର୍ଡ଼ରେ ଆପଣମାନେ ପାସ୍ କରିଥିଲେ ତା'ର ନାଁ ତ ଏଠି ଅପ୍ସନ୍ ଆସିବ ନାହିଁ, କିନ୍ତୁ ଅଦର ଉପରେ ଆପଣମାନେ କ୍ଲିକ୍ କରିକି ଏଠି ଆପଣମାନଙ୍କର କଲେଜର ନାଁକୁ ପକାଇବେ ଏବଂ ଏଠି ଅପ୍ସନ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଯେଉଁ ବୋର୍ଡ଼ରେ ପାସ୍ କରିଥିବେ ସେ ବୋର୍ଡ଼ର ନାଁକୁ ଏଠି ପକାଇବେ। ଏବଂ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଗ୍ରେଡ଼ିଂ ସିଷ୍ଟମ୍, ଯେମିତିକି 10th ଷ୍ଟାଣ୍ଡାର୍ଡ଼କୁ ଆପଣମାନେ ଆବେଦନ କଲାବେଳେ ପକାଇଲେ, ଯେମିତିକି 10th ଷ୍ଟାଣ୍ଡାର୍ଡ଼ କ୍ୱାଲିଫିକେସନ୍ର ଡିଟେଲ୍ସ ପକାଇଲେ ସେହି ଅନୁସାରେ ଆପଣମାନେ ଆପଣମାନଙ୍କର ପ୍ଲସ୍ ଟୁ କ୍ୱାଲିଫିକେସନ୍କୁ ମଧ୍ୟ ଏଠି ପକାଇବେ। ତେବେ ସେହିଭଳି ଆପଣମାନେ ଆପଣମାନଙ୍କର ପ୍ଲସ୍ ଟୁର ଡିଟେଲ୍ସ ଭରିସାରିଲା ପରେ ଏଠି ଆପଣମାନଙ୍କୁ ସେଭ୍ ଅପ୍ସନ୍ ଉପରେ କ୍ଲିକ୍ କରିବାର ଅଛି। ତେବେ ସେଭ୍ ଅପ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ କ୍ୱାଲିଫିକେସନ୍ ଏବଂ ପ୍ଲସ୍ ଟୁ ଷ୍ଟାଣ୍ଡାର୍ଡ଼ କ୍ୱାଲିଫିକେସନ୍ର ଡିଟେଲ୍ସ ଅପଡ଼େଟ୍ ଆସିଯିବ। ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ଆପଣମାନଙ୍କର ଏଠି ଗୋଟେ ଅପ୍ସନ୍ ଆସିଯିବ ଯେଉଁଠି ଲେଖାଯାଇଛି ଆଇ ହାଭ୍ ନଲେଜ୍ ଇନ୍ ବେସିକ୍ କମ୍ପ୍ୟୁଟର ଅପରେସନ୍, ମାନେ କମ୍ପ୍ୟୁଟର ଚଲାଇବା ମୁଁ ଜାଣିଛି, ତେଣୁକରି ଏଠି କ୍ଲିକ୍ କରିବାକୁ ପଡ଼ିବ। ଆଉ ଏଇଟା କମ୍ପଲସରି ଅଟେ, ଏଠି ଷ୍ଟାର୍ ମାର୍କ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିକ୍ ନ କଲେ ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। ତାପରେ ଆପଣମାନଙ୍କୁ ସେଭ୍ ଅପ୍ସନ୍ ଉପରେ କ୍ଲିକ୍ କରିବାର ଅଛି। ସେଭ୍ ଅପ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କ ନେକ୍ସଟ ଷ୍ଟେପ୍ ଆସିଯିବ ଯେଉଁଠି କ୍ଲିକ୍ କରିକି ଆପଣମାନେ ଆଗକୁ ଯାଇପାରିବେ। ତେବେ ଏଠି ଦେଖନ୍ତୁ ସିଲେକ୍ଟ ନେମ୍ ଅଫ୍ ଦ ଡକ୍ୟୁମେଣ୍ଟ, ଏଠି ଆପଣମାନଙ୍କୁ ଫଟୋ ଚୁଜ୍ କରିବାର ଅଛି, ଯେଉଁ ଫଟୋ ଆପଣମାନେ ପାସପୋର୍ଟ ସାଇଜ୍ର ଫଟୋଟା ଯେଉଁଟାକୁ ପ୍ରଥମେ ମୁଁ ଆପଣଙ୍କୁ କହିଥିଲି, ପ୍ରଥମେ ସିଗ୍ନେଚର୍ ଦେଇଥିଲେ, ବର୍ତ୍ତମାନ ଫଟୋଗ୍ରାଫ୍କୁ ଆପଣମାନଙ୍କୁ ଅପଲୋଡ଼୍ କରିବାକୁ ପଡ଼ିବ। ଯେଉଁ ଫଟୋଗ୍ରାଫ୍ ଆପଣମାନଙ୍କର 20 KB ରୁ 100 KB ଭିତରେ ହୋଇଥିବ ସେହି ଫଟୋଗ୍ରାଫ୍କୁ ଆପଣମାନଙ୍କୁ ଏଠି ଅପଲୋଡ଼୍ କରିବାର ଅଛି। ତେବେ ଏଠାରେ ଫଟୋଟି ଅପଲୋଡ଼୍ କରିସାରିଲା ପରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପେଜ୍ରେ ଦେଖାଇଦେବ ସେ ଫଟୋଟି, ଯେଉଁଠିକି ଆପଣମାନଙ୍କୁ କିଛି କରିବାର ନାହିଁ। ଫଟୋଟି ଦେଖିସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାର ଅଛି। ଏଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଗୋଟେ ଅପ୍ସନ୍ ଆସିଗଲା ଯେଉଁଟାକି ଟିକ୍ ଚିହ୍ନ ମାରିବାକୁ ଆସିବ, ଟିକ୍ ଦ ଫାଇଲ୍ ଦ୍ୟା ସେଲ୍ଫ ଡିକ୍ଲାରେସନ୍ ଅଫ୍ କାଷ୍ଟ ସ୍ଟାଟସ୍, ଏଠି ଆପଣମାନଙ୍କୁ ଫାଇନାଲି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଠି ଆପଣମାନଙ୍କର ଯାହା ବି ଡିଟେଲ୍ସ ଆସିଲା, ଏଠି ଆପଣମାନଙ୍କ ଫଟୋଟା ଆସିଯିବ, ଏଠି ସିଗ୍ନେଚର୍ ଆସିଯିବ, ଏଠି ଟିକ୍ ଚିହ୍ନ ମାରିବା ଦ୍ୱାରା ତାପରେ ଆପଣମାନଙ୍କର ସେଭ୍ ଅପ୍ସନ୍ ଆସିଯିବ। ସିମ୍ପଲି ଆପଣମାନେ ଏଠି ସେଭ୍ ଅପ୍ସନ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପେଜ୍ରେ ଡିଟେଲ୍ସ ଦେଖାଇବ, ଯେଉଁଟାକି ଆପଣମାନେ ଏଠି ପଢ଼ିଲେ ଚାହିଁଲେ ପଢ଼ିପାରିବେ, କ'ଣ ନାଁ ରହିଛି, କ'ଣ ଗାଁ ନାଁ ରହିଛି, କାହା ପୁଅ, କ'ଣ କେଉଁଠି, ଆପଣଙ୍କର ଏରିଆ କେଉଁଟା, ଜିଲ୍ଲା କେଉଁଟା, ସବୁ ଡିଟେଲ୍ସ ଲେଖିଦେବ। ଏବଂ ଏଠି ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଅପ୍ସନ୍ ଆସିଯିବ ଯେଉଁଠି କ୍ଲିକ୍ କରିବାର ଅଛି, ଆଇ ଆକ୍ସେପ୍ଟ ଅଲ୍ ଟର୍ମ ଆଣ୍ଡ କଣ୍ଡିସନ୍, ଯେଉଁଠି କ୍ଲିକ୍ କରିଲା ପରେ ଆପଣମାନଙ୍କୁ ପ୍ରିଭ୍ୟୁ ୟୋର୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଭ୍ୟୁ ୟୋର୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆପ୍ଲିକେସନ୍ର ପ୍ରିଭ୍ୟୁ ଫର୍ମାଟ୍ ଆସିଯିବ, ଯେଉଁଠିକି ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି। ତଳକୁ ଆସିଲା ପରେ ଆପଣମାନେ ଦେଖିପାରିବେ ସବୁକିଛିର ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ଏବଂ ଲାଷ୍ଟକୁ ଆସିଲା ପରେ ଏଠି ଦେଖନ୍ତୁ ଏଡିଟ୍ ଏବଂ ସବମିଟ୍ ଆପ୍ଲିକେସନ୍, ଯେଉଁଠି ଆପଣମାନଙ୍କୁ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବାର ଅଛି। ତେବେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଗୋଟେ ପପ୍ଅପ୍ ଆସିଯିବ, ଡୁ ୟୁ ୱାଣ୍ଟ ଟୁ ସବମିଟ୍ ୟୋର୍ ଆପ୍ଲିକେସନ୍, ୱାନ୍ସ ୟୁ ସବମିଟେଡ୍ ୟୋର୍ ୟୁ କ୍ୟାଣ୍ଟ ଏଡିଟ୍ ଫର୍ଦର୍, ଆପଣମାନେ ଯଦି ପ୍ରଥମେ ସବମିଟ୍ କରିଦେଉଛନ୍ତି ତାହେଲେ ଆଗକୁ ଆଉ ଏଡିଟ୍ କରିପାରିବେ ନାହିଁ, ତେଣୁକରି ଭାବି ଚିନ୍ତିକି ଆପଣମାନେ ସବମିଟ୍ କରନ୍ତୁ। ଯଦି କୌଣସି ଭୁଲ ରହିଯାଇଛି ତାହେଲେ ଏଡିଟ୍ ଉପରେ ଆପଣମାନେ କ୍ଲିକ୍ କରିକି ରିଟର୍ନ ଯାଇକି ପୁଣି ଆପଣମାନେ ଏଡିଟ୍ କରିପାରିବେ। ତେବେ ଯଦି ଠିକ୍ଠାକ୍ ଅଛି ତାହେଲେ ଓକେ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପୁନର୍ବାର ସେଇ ପ୍ରିଭ୍ୟୁ ଅପ୍ସନ୍କୁ ଆସିଯିବ, ଯେଉଁଠି ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବାର ଅଛି। ଏବଂ ଏଠି ଦେଖନ୍ତୁ ଗୋ ଟୁ ହୋମ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଗୋ ଟୁ ହୋମ୍ ଉପରେ କ୍ଲିକ୍ କଲା ପରେ
ଏଠିକି ଆସିବେ ଆପଣମାନଙ୍କର ପ୍ରଥମେ ଯେଉଁ ପେଜ୍କୁ ଆସିବେ ସେଇ ପେଜ୍କୁ ଆସିଯିବେ। ଦେଖନ୍ତୁ ଏଠି ଆପଣମାନଙ୍କର ଲେଖା ହେଇଯାଇଛି କ'ଣ, ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖାଇ ରଖୁଛି, ଯେଉଁଟାକି ଲେଖାଯାଇଛି ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ସବମିଟେଡ଼। ଦେଖୁଥିବେ ଆପଣମାନଙ୍କର ଏଠି ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ସବମିଟେଡ଼ ଆସିଯାଇଛି। ଏଠି ଯେଉଁ ଟିକ୍ ଚିହ୍ନ ଦେବାକୁ ଥିଲା, ଯେଉଁ ଭୁଲଭାଲ ଥିଲା, ଯେଉଁ ଭୁଲ ଚିହ୍ନ ଦେଇଥିଲା, ପ୍ରଥମେ ଏଠି ଭୁଲ ଚିହ୍ନ ଏମିତି ଥିଲା ନା, ସେଇ ଭୁଲ ଚିହ୍ନ ସବୁ ଠିକ୍ ଚିହ୍ନ ହୋଇଯାଇଛି। ଏବଂ ଏଠି ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କଲେ ଜାଣିପାରିବେ ଯେ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ସକ୍ସେସଫୁଲି ସବମିଟେଡ଼ ହୋଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ପୁନର୍ବାର ମାର୍କ କରି ନେଉଛି। ଦେଖନ୍ତୁ ଏଠି ଲେଖାଯାଇଛି କ'ଣ, ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ଼। ତେବେ ଆପଣମାନେ ଦେଖିଲେ ନା କେମିତି ଆମେ ଆପ୍ଲାଏ କଲେ ଅନଲାଇନ୍ ମାଧ୍ୟମରେ ଏହି ଫର୍ମକୁ, ନିଶ୍ଚିତ ରୂପେ ଆପଣମାନେ ଏହି ଫର୍ମକୁ ଏହିଭଳି ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ତେବେ ସବମିଟ୍ କରିବା ମାତ୍ରେ ହିଁ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ଥିବ, ଯେମିତି ଆପଣମାନେ ଆପ୍ଲାଏ କଲେ ଯେଉଁ PDFଟି ଆପଣମାନଙ୍କର ଯେଉଁଥିରେ କମ୍ପ୍ୟୁଟରରେ ଆପ୍ଲାଏ କରୁଥିଲେ କମ୍ପ୍ୟୁଟରରେ ସେଭ୍ ହୋଇଯିବ, ନହେଲେ ଫୋନ୍ରେ ଆପ୍ଲାଏ କରୁଥିଲେ ଫୋନ୍ରେ ବି ସେଭ୍ ହୋଇପାରିବ। ଏବଂ ଆପଣମାନେ ଆପଣମାନଙ୍କର ବିନା ମୂଲ୍ୟରେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ତେବେ ସିମ୍ପଲି ପ୍ରୋସେସ୍ ଥିଲା, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଓଡ଼ିଶା ସବମିଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଣ୍ଡରରେ ଯେଉଁ ପୋଷ୍ଟ ରହିଥିଲା 2841 ପଦବୀ, ତା'ର ଅନଲାଇନ୍ ପ୍ରୋସେସ୍ ବିଷୟରେ ଆପଣମାନଙ୍କୁ ଜଣାଇ ରଖିଲି। ଯଦି ଆପଣମାନଙ୍କର କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହୁଛି, କୌଣସି ସାଇଟ୍ରେ ଏରର୍ ରହୁଛି, ତାହେଲେ ଆପଣମାନେ ଏଠି ଯେଉଁ ନମ୍ବରଟି ଦିଆଯାଇଛି 0674259-7149 ଡେ ଟାଇମ୍ରେ, ଅଫିସିଆଲ୍ ଟାଇମ୍ରେ ଆପଣମାନେ କଲ୍ କରିକି ଆପଣମାନଙ୍କର ସଲ୍ୟୁସନ୍ କରିପାରିବେ, ଫୋନ୍ କରିବେ ନିଶ୍ଚିନ୍ତ ରୂପେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଭଲ ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ପ୍ରୋଭାଇଡ଼ କଲି, ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତାହେଲେ କିଛି ଆମର ମୋଟିଭେସନ୍ କମିଯିବ ଫ୍ରେଣ୍ଡସ୍। ଆପଣମାନଙ୍କୁ କେତେ 36-39 ମିନିଟର ଗୋଟେ ଭିଡ଼ିଓଟି ରହିଲା, ଆପଣମାନଙ୍କ ପାଇଁ କେତେ କଷ୍ଟରେ ଏ ଭିଡ଼ିଓଟି ବନିଆ ହେଇଛି ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। ଯଦି ଆପଣମାନେ ଫର୍ମ ପକାଇବେ, ନିଜେ ପକାଇଲେ ହିଁ ଜାଣିପାରିବେ ଆମର ପରିଶ୍ରମଟା କ'ଣ ରହୁଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଏବଂ ଭଲ ପାଇବା ସ୍ୱରୂପ ଚ୍ୟାନେଲ୍କୁ ପ୍ରଥମ ଥରକେ ଭିଜିଟ୍ କରିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ୍ରେ ନିଶ୍ଚିତ ରୂପେ ଜଏନ୍ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅପଡ଼େଟ୍ ଟେଲିଗ୍ରାମ୍ରେ ଦିଆଯାଉଛି। ଯଦି ଆପଣମାନେ ଟେଲିଗ୍ରାମ୍ ଜଏନ୍ କରିଥିବେ ତାହେଲେ ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଅପଡ଼େଟ୍ ଓଡ଼ିଶା ସବମିଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଣ୍ଡରରେ ଆସିଥିବା ଯେଉଁ 2841 ପୋଷ୍ଟର ଅନଲାଇନ୍ ପ୍ରୋସେସ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଲି, ଯାହାକି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କଲି। ଆଶା କରୁଛି ଏହି ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭଲ ପାଇବା ସ୍ୱରୂପ ଚ୍ୟାନେଲ୍କୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।